हेलो पिला माने वेलकम बैक टू आवर यूट्यूब चैनल राउट ट्यूटोरियल। तो बेसिकली पिला माने आमे प्रीवियस लेक्चर रे हमरो प्रीवियस सेशन ने आमे कोन पढिथिले ना हमरो रीड ओनली मेमोरी हमरो रोम पढिथिले आ हमरो कैश मेमोरी पढिथिले। तो रीड ओनली मेमोरी केते टाइप रो कोन केमती कोन काम करे आ कैश मेमोरी रो काम केमती कोन एवरीथिंग आमे डिटेल रे डिस्कशन करिथिले। तो बेसिकली जो भी पिला माने हम चैनल को नुवा आसीचो देन हम चैनल को सब्सक्राइब करो, भिडियोटी की पूरा देख जदि भिडियोटी तुमको भल लगुच देन लाइक कर, जदि भिडियोटी तुमको भल लगिला देन तुम तुम सांग मान सहित शेयर कर आम चैनल को आम भिडियो को शेयर कले पिला माने अधिक रु अधिक पिला आम सहित माने जॉइन हेबे। तो फ्री ऑफ कॉस्ट रे पिला माने ओडिसा रे सीएचएसई बोर्ड रे तो एमती फ्री ऑफ कंटेंट रे एते बढ़िया कंटेंट मिलुची। तो पिला माने हाथ छोड़ा करो नहीं, शेयर कर देले पिला माने तमरो भी किछि लॉस होनी। जार भी फाइनेंशियल प्रॉब्लम अछि एवरीथिंग जार भी भल आईटी चाहूँगी मार्क गेन करने को तो पिलामाने भिडियोटी शेयर कर दियो, आम चैनल लिंक शेयर कर दियो। तो जो भी पिला माने हमर प्रीवियस वीडियो देखिया को चाहूच जहाँ भी रोम आउ कैश देन ऊपर आई बटन में लिंक अच्छी। तो सेठू जाके टैप करी तुम देखि परियो, नॉन डिस्क्रिप्शन में हमर लिंक अच्छी प्लेलिस्ट रो एक्सेस करि परियो। तो जो भी पिला माने कहि दोची एठी हमर पीडीएफ बा नोट्स किछि डाउनलोड करिया को चाहूच देन हमर डिस्क्रिप्शन में टेलीग्राम चैनल लिंक अच्छी। टेलीग्राम चैनल रे सब किछि अपलोड हो जाउची, जहाँ भी किछि यूट्यूब रे हमर पढ़ा होची लेक्चर। तो ताकू तमे टेलीग्राम रे डाउनलोड करि परियो। तो जॉइन हेकि सिंपली टेलीग्राम रे जॉइन हेकि तमे ताकू डाउनलोड करि परियो पिला माने। तो पिला माने आज बेसिकली आमे कोन पढिया ना कम्युनिकेशन बस। तो कम्युनिकेशन बस मीन्स हमर सीपीयू भीतर जो रहउची तो जिनस हमर रहउची सीपीयू भीतर हमर जहाँ भी किछि कम्युनिकेशन केमती कोन होउची, तार को पोर्ट द्वारा केमती कोन होउची, तार कम्युनिकेशन पोर्ट्स सब पढिबा। कम्युनिकेशन बस रे कोन कोन पार्ट्स तार रहउची केमती कोन एवरीथिंग डिटेल्स रे डिस्कशन करिया। तो वीडियो टी पूरा जाए देख आम सहित जोड़ी होगी भिडियोटी शेष सारी भलसे देख पिला माने स्किप कले तुम बुझी पारियो नहीं। तो पिला माने लेक्चरटा सइले मु टेलीग्राम चैनल रे यार पीडीएफ टा अपलोड करिदेबी। तो तुम सेठू जाइए एक्सेस करि परियो पिला माने। जार भी जहाँ डाउट हम पिला माने कमेंट सेक्शन खोला अछि, कमेंट सेक्शन में लिखिले आमे ताकू रिप्लाई दे देबु, ट्राई करिवु। तो पिला माने कम्युनिकेशन बस। तो कम्युनिकेशन बस कौन कहला, इट इज ए केबल also called a system bus which provides parallel data communication path over which information is transferred between the functional areas of the computer such as CPU, memory, IO devices means input output devices and other computer systems। तो पिला माने एटा कौन कहला, इट इज ए केबुल, एटा गोटे केबुल अल्सो कॉल्ड एज सिस्टम बस, एटा भी सिस्टम बस आमे कहि परिबा। तो एटा गोटे टाइप रो कम्युनिकेशन बस टा होची गोटे केबुल, एटा को आमे सिस्टम बस भी कहि परिबा। व्हिच प्रोवाइड्स ए पैरेलल डाटा कम्युनिकेशन पाथ ओवर कौन ना एटा गोटे हमर पैरेलल डाटा कम्युनिकेशन गोटे रास्ता हमर से प्रोवाइड करे ओवर व्हिच इन्फॉर्मेशन इज ट्रांसफर्ड बिटवीन फंक्शनल एरियाज ऑफ द कंप्यूटर। जोटा कि हमर इन्फॉर्मेशन टा हमर पास करे कहा द्वारा ट्रांसफर हुए बिटवीन द फंक्शनल एरिया द्वारा आउ कंप्यूटर फंक्शनल एरिया रे हमर जो कंप्यूटर रही तारि द्वारा हमर पास हुए पिला माने जो डाटा ट्रांसफर हुए इन्फॉर्मेशन टा ट्रांसफर हुए पिला माने। जहाँ भी किसी रहा सच एज आम सीपीयू रहा मेमोरी रहा आम जो फंक्शनल पार्ट्स सब रहा से हूँ सीपीयू मेमोरी इनपुट आउटपुट डिवाइसेस जहाँ भी किसी एंड एनी अदर कंप्यूटर सिस्टम आम जहाँ भी किसी कंप्यूटर सिस्टम रहा पिला माने। So the information is transferred byte by byte। तो पिला माने हमरो ट्रांसपोर्ट टा इन्फॉर्मेशन टा केमिति हुए बाइट बाय बाइट ट्रांसफर हुए, बाइट बाइट अनुसार हमरो ट्रांसफर हुए पिला माने। द सीपीयू लॉजिकली कंट्रोल्स द ट्रांसफर ऑफ डाटा इंस्ट्रक्शन एंड कमांड्स बिटवीन देम। तो पिला माने सीपीयू सेंट्रल प्रोसेसिंग यूनिट जानिथिले हमें ब्रेन ऑफ द कंप्यूटर कहया गले चलिबो। तो सीपीयू हमरो लॉजिकली कौन कंट्रोल्स करे द ट्रांसफर ऑफ द डाटा इंस्ट्रक्शन कमांड्स बिटवीन देम। आमर जो ट्रांसफर होउची डाटा ट्रांसफर होउची इंस्ट्रक्शन जो ट्रांसफर होउची आ कमांड्स तांग भीतर जो कमांड्स हमर ट्रांसफर होउची तो सेही सब को हमर किए कंट्रोल करे, हमर सीपीयू कंट्रोल करे पिला माने। तो तापर कोन कहला द डायरेक्शन ऑफ सिग्नल फ्लो फॉर द डिफरेंट बसेस इन इंडिकेट ऑन फिगर्स इन द कंप्यूटर्स टेक्निकल मैनुअल्स। तो पिला माने हमर कोन कहला तो डायरेक्शन हमर रोची सिग्नल फ्लो रो जो डायरेक्शन रोची कुआडे जीवो जो डिफरेंट डिफरेंट बसेस हमर रोची इंडिकेट्स करे कौन ना फिगर्स इन द कंप्यूटिंगल टेक्निकल मैनुअल सब हमर इंडिकेट करे पिला माने। तो डायरेक्शन में बी यूनिडायरेक्शनल और बाई डायरेक्शनल डिपेंडिंग अपॉन द टाइप ऑफ द बस एंड टाइप ऑफ द कंप्यूटर। हमर जो डायरेक्शन टा हमर जो सिग्नल फ्लो रो जो डायरेक्शन टा हुए से डायरेक्शन टा हमर आइदर यूनिडायरेक्शनल हे पारे गोटे दिगरे जाई पारे आ बाई डायरेक्शनल हमर
ମଲ୍ଟିପୁଲ୍ ଦିଗରେ ଆମର ଯାଇପାରେ। ବାଇ ଡିରେକ୍ସନାଲ୍ ଯୋଉ ଦିଗ ଯିବ ଆସିବ, ପୁଣି ୟୁନି ଡାଇରେକ୍ସନାଲ୍ ଖାଲି ଯିବ ନହେଲେ ଆସିବ। ତ ଯାହା ବି କିଛି ଆମର ଡିପେଣ୍ଡିଂ କରେ କାହା ଉପରେ, ୟୁନି ଡାଇରେକ୍ସନାଲ୍ ବାଇ ଡିରେକ୍ସନାଲ୍ ଆମର ଡିପେଣ୍ଡ କରେ ଆମର ଟାଇପ୍ ଅଫ୍ ଦ ବସ୍, ଏଟା କୋଉ ଟାଇପ୍‌ର ବସ୍, ଆଉ ଆମର ଏଟା କୋଉ ଟାଇପ୍‌ର କମ୍ପ୍ୟୁଟର, ତ ତାରି ଉପରେ ଆମର ଡିପେଣ୍ଡ କରେ। The name of the bus or bits operation usually implies the type of the signal it carries or method of the operation। ଯୋଉ ନେମ୍ ରହିଲା, ଦ ନେମ୍ ଅଫ୍ ଦ ବସ୍, ଯୋଉ ବସ୍‌ର ଆମର ନେମ୍ ରହିଲା, ଅର୍ ଇଟ୍ସ ଅପରେସନ୍, ଆମର ଯୋଉ ବି କିଛି ଅପରେସନ୍ସ ରହିଲା, ୟୁଜୁଆଲି ଆମର ଇମ୍ପ୍ଲାଇଜ୍ କ'ଣ କରେ, ଟାଇପ୍ ଅଫ୍ ଦ ସିଗ୍ନାଲ୍ ଇଟ୍ କ୍ୟାରେଜ୍ ଅର୍ ମେଥଡ଼ ଅଫ୍ ଦ ଅପରେସନ୍। ଇଏ ଆମର ଇମ୍ପ୍ଲାଇଜ୍ ମାନେ ଯୋଉ ଆମର ଦ ନେମ୍ ଅଫ୍ ଦ ବସ୍, ଆମର ଯାହା ବି କିଛି ବସ୍‌ର ନାଁ ରହିଲା, ଆମର ଯାହା ବି କିଛି ଅପରେସନ୍ ରହିଲା, ଇଏ ଇମ୍ପ୍ଲାଇଜ୍ କ'ଣ କରେ, ଆମର ସିଗ୍ନାଲ୍ ଯୋଉ କ୍ୟାରିଡ୍ ଆଉଟ୍ ହୁଏ, ଆମର ମେଥଡ଼ ଅର୍ ଅପରେସନ୍ସ ଯାହା ବି କିଛି ହୁଏ, ସିଏ ସେଇଟାକୁ ମାନେ ତାର ଅଲଗା ଅର୍ଥରେ ସିଏ ସେଇଟାକୁ ବୁଝାଏ। ତ ପିଲାମାନେ ଆମର ଯୋଉ ବସ୍ ରହିଛି, କ'ଣ ଟାଇପ୍‌ର ବସ୍ ରହିଛି, ତ ଫାର୍ଷ୍ଟ ଆମର ରହିଲା ଗୋଟେ କଣ୍ଟ୍ରୋଲ୍ ବସ୍। ତ କଣ୍ଟ୍ରୋଲ୍ ବସ୍ ରହିଲା ଗୋଟେ, ଆଡ୍ରେସ୍ ବସ୍ ରହିଲା ଗୋଟେ, ତାପରେ ଡାଟା ବସ୍ ଗୋଟେ ରହିଲା। ତ ଏଭ୍ରିଥିଙ୍ଗ ପିଲାମାନେ ଏଇ 3ଟା ଯାକ ଜିନିଷ ଆମେ ଡିଟେଲରେ ପଢ଼ିବା, ତ ଟେନସନ୍ ନେବାର ନାହିଁ ପିଲାମାନେ। କେମିତି କ'ଣ କାମ କରେ ଏଭ୍ରିଥିଙ୍ଗ ଆମେ ଡିଟେଲରେ ଜାଣିବା, ତ ଟେନସନ୍ ନେବାର ନାହିଁ ପିଲାମାନେ। The control bus is used by the CPU to direct and monitor the actions of the other functional areas of the computer। ତ ପିଲାମାନେ ଯୋଉ କଣ୍ଟ୍ରୋଲ ବସ୍ ରହିଲା, କଣ୍ଟ୍ରୋଲ ବସ୍ ଆମର କ'ଣ କରେ, କଣ୍ଟ୍ରୋଲ ବସ୍ ଇଜ୍ ୟୁଜ୍ ବାଇ ଦ ସିପିୟୁ। ସିପିୟୁ ଦ୍ୱାରା ଆମର କଣ୍ଟ୍ରୋଲ ବସ୍‌ଟା ୟୁଜ୍ ହୁଏ ପିଲାମାନେ। ଟୁ ଡାଇରେକ୍ଟ ଆଣ୍ଡ ମନିଟର ଦ ଆକ୍ସନ୍ ଆଣ୍ଡ ଅଦର ଫଙ୍କସନାଲ ଏରିଆଜ ଅଫ୍ ଦ କମ୍ପ୍ୟୁଟର। ଇଏ ସିପିୟୁ ଦ୍ୱାରା ୟୁଜ୍ ହୁଏ, ଡାଇରେକ୍ଟଲି ୟୁଜ୍ ହୁଏ। କ'ଣ ପାଇଁ ୟୁଜ୍ ହୁଏ? ମନିଟର କରେ ଯୋଉ ଆକ୍ସନ୍ସ ଆମର ରହିଲା, ଯାହା ବି କିଛି ଫଙ୍କସନାଲ ଏରିଆ ଅଫ୍ ଦ କମ୍ପ୍ୟୁଟର, ଯାହା ବି କିଛି ଆମର ଆକ୍ସନ୍ସ ସବୁ ରହୁଛି, ଆଉ ଫଙ୍କସନାଲ ଏରିଆ ସବୁ କମ୍ପ୍ୟୁଟରର ରହୁଛି, ତ ସେଇଟାକୁ ସବୁ ସିଏ ମନିଟର କରେ। It is used to transmit a variety of individual signal, read, write, interrupt, knowledge, etc. necessary to the control and coordinate the operation of the computer। ପିଲାମାନେ ଏଇଟା କ'ଣ କରେ, ଆମର ଏଇଟା ୟୁଜ୍ କରାଯାଏ କ'ଣ ପାଇଁ, ଟ୍ରାନ୍ସମିଟ୍ ଗୋଟେ ଯୋଉ ଟ୍ରାନ୍ସମିଟ୍ କରେ ଭେରାଇଟି ଅଫ୍ ଇଣ୍ଡିଭିଜୁଆଲ ସିଗ୍ନାଲକୁ ଟ୍ରାନ୍ସମିଟ୍ କରିବା ପାଇଁ ୟୁଜ୍ କରାଯାଏ। ଭେରାଇଟିର ଇଣ୍ଡିଭିଜୁଆଲ ସିଗ୍ନାଲ ଯଥା ରିଡ୍ କରିବା, ରାଇଟ୍ କରିବା, ଇଣ୍ଟରପ୍ଟ, ଆକ୍ନୋଲେଜ୍, ତ ଏଇସବୁ ଏରିଆ ନେସେସରି ଟୁ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେଟ୍ ଦ ଅପରେସନ୍ସ ଅଫ୍ ଦ ୟୁଜର। ଏଇଟା ସବୁ ଆମର ଇଣ୍ଡିଭିଜୁଆଲ ସିଗ୍ନାଲ ଗୁଡ଼ାକୁ କଣ୍ଟ୍ରୋଲ କରିବା ଆଉ କୋଅର୍ଡିନେଟ୍ କରିବା, ଅପରେସନ୍ ଅଫ୍ ଦ କମ୍ପ୍ୟୁଟରକୁ କୋଅର୍ଡିନେଟ୍ କରିବା ପାଇଁ ୟୁଜ୍ କରାଯାଏ ପିଲାମାନେ। ଆମର ସେକେଣ୍ଡ କ'ଣ କହିଲା, ଆଡ୍ରେସ୍ ବସ୍। ତ ଆଡ୍ରେସ୍ ବସ୍ ପିଲାମାନେ କ'ଣ କହିଲା, ଆଡ୍ରେସ୍ ବସ୍ କଣ୍ଟେନ୍ସ ଦ କନେକ୍ସନ୍ସ ବିଟୱିନ୍ ମାଇକ୍ରୋ ପ୍ରୋସେସର ଆଣ୍ଡ ମେମୋରି ଦ୍ୟାଟ୍ କ୍ୟାରି ଦ ସିଗ୍ନାଲ ରିଲେଟିଂ ଟୁ ଦ addresses which the CPU is processing at the time। ପିଲାମାନେ ଏଟା କ'ଣ କହିଲା, ଦ ଆଡ୍ରେସ୍ ଅଫ୍ ଦ ବସ୍, ଦ ଆଡ୍ରେସ୍ ବସ୍ ଆମର କ'ଣ କରେ, କଣ୍ଟେଣ୍ଟ କରେ, କ'ଣ କଣ୍ଟେଣ୍ଟ କରେ, ଦ କନେକ୍ସନ୍ସ ବିଟୱିନ୍ ମାଇକ୍ରୋ ପ୍ରୋସେସର ଆଣ୍ଡ ମେମୋରି। ଯୋଉ ମାଇକ୍ରୋ ପ୍ରୋସେସର ଆଉ ମେମୋରି ଭିତରେ ଆମର ଯୋଉ କନେକ୍ସନ୍ସ ରହିଲା, ଆଡ୍ରେସ୍ ବସ୍ ସେଇଟାକୁ ମାନେ କଣ୍ଟେଣ୍ଟ କରେ, କ୍ୟାରି ମାନେ କଣ୍ଟ୍ରୋଲ କରେ। that carry the signal, এটা ଆମର ସିଗ୍ନାଲକୁ କ୍ୟାରି କରେ, ରିଲେଟିଂ ଟୁ ଦ ଆଡ୍ରେସ୍ ହୁଇଚ୍ ଇଜ୍ ଦ ସିପିୟୁ ପ୍ରୋସେସିଂ ଆଟ୍ ଦ ଟାଇମ୍। ଯୋଉ ସିପିୟୁଟା ଆମର ପ୍ରୋସେସ୍ କଲାବେଳେ ଆମର ଯେତିକି ସବୁ ରିଲେଟେଡ୍ ଆଡ୍ରେସ୍ ଯୋଉ କନେକ୍ସନ୍ସଟା ରହିଲା, ଆଡ୍ରେସ୍ ଯୋଉ ଯାହା ବି ଆଡ୍ରେସ୍ ଦ୍ୱାରା ଆମର ଯାହା ବି କିଛି ପରଫର୍ମାନ୍ସ ହୁଏ, ତ କନେକ୍ସନ୍ ସବୁ ସେ କ୍ୟାରି କରେ ପିଲାମାନେ। such as the locations that the CPU is reading from the or writing to। ତ ଯେମିତିକି ତାର ଲୋକେସନ୍ ସବୁ ରହିଲା, ସିପିୟୁ ଯୋଉଠୁ ରିଡ୍ କରିବ କିମ୍ବା ରାଇଟ୍ କରିବ ଯୋଉଠି, ତ ସେଇ ଜିନିଷ ସବୁ ଆମର ଆଡ୍ରେସ୍ ବସ୍ ଆଡ୍ରେସ୍ ମ୍ୟାନେଜ୍ କରେ କନେକ୍ସନ୍ସ। The width of the bus determine the number of the memory location that can be addressed। ଆମର ଯୋଉ widthଟା ଆମର ବସ୍‌ର ଡିଟରମାଇନ୍ କ'ଣ କରେ, ଆମର ଯେତିକି width ଆମର ବସ୍‌ର ଡିଟରମାଇନ୍ କରେ ନମ୍ବର ଅଫ୍ ମେମୋରି ଲୋକେସନ୍, ଆମର ଯାହା ବି କିଛି ମେମୋରି ଲୋକେସନ୍ସ ଅଛି ଦ୍ୟାଟ୍ କ୍ୟାନ୍ ବି ଆଡ୍ରେସ୍ଡ। ଯୋଉ ବି ମେମୋରି ଲୋକେସନ୍ସ ଆଡ୍ରେସ୍ ହେଇଛି, ତ ସେଇଟାକୁ ଆମର ଯୋଉ ବସ୍‌ର ୱିଥ୍‌ଟା ଆମର ଡିଟରମାଇନ୍ କରେ। ଫର୍ ଏକ୍ସାମ୍ପଲ୍, ଏ ସିଷ୍ଟମ୍ ୱିଥ୍ 64 ବିଟ୍ ଆଡ୍ରେସ୍ ଆଣ୍ଡ କ୍ୟାନ୍ ଆଡ୍ରେସ୍ 264 ମେମୋରି ଲୋକେସନ୍। ଯେମିତିକି ଯୋଉ ସିଷ୍ଟମ୍‌ର ଆଡ୍ରେସ୍‌ଟା ହେଇଥିବ 64 ବିଟ୍ ଆଡ୍ରେସ୍ ହେଇଥିବ, ତ ସିଏ ଆମର ଯୋଉ ମେମୋରି ଲୋକେସନ୍ ତାର କ'ଣ ଆଡ୍ରେସ୍ ମେମୋରି ଲୋକେସନ୍ କ'ଣ ହେଇପାରିବ, 264 ମେମୋରି ଲୋକେସନ୍ ତାର ଥିବ ପିଲାମାନେ। ସିଏ ଆଡ୍ରେସ୍ କରିପାରିବ 264 ମେମୋରି ଲୋକେସନ୍‌କୁ ଆଡ୍ରେସ୍ ପିଲାମାନେ କରିପାରିବ, ଯାହାର 64 ବିଟ୍, ଯାହାର 32 ବିଟ୍ ଥିବ କମ୍ ହେବ। ମୋର ଏଇଟା 64 ବିଟ୍ ଅପରେସନ୍ ଆମର ସିଷ୍ଟମ୍ ରହୁଛି। ତ ପିଲାମାନେ ଏମିତି ସବୁ ଇଏ ହୁଏ। ତ ଆନ୍ ଆଡ୍ରେସ୍ ଇଜ୍ ଡିଫାଇନ୍ଡ ଆଜ୍ ଏ ଲେବଲ୍, ସିମ୍ବଲ୍ ଅର୍ ଅଦର ସେଟ୍ସ ଅଫ୍ କ୍ୟାରେକ୍ଟର ୟୁଜ୍ ଟୁ ଡେଜିଗ୍ନେଟ୍ ଅର୍ ଲୋକେସନ୍ ଅର୍ ରେଜିଷ୍ଟର ହ୍ୱେୟାର ଇନଫର୍ମେସନ୍ ଇଜ୍ ଷ୍ଟୋର୍ସ। ଆଉ ଆଡ୍ରେସ୍‌ଟା ଆମର କ'ଣ ପାଇଁ ମାନେ ଆଡ୍ରେସ୍ ଗୋଟେ ଡିଫାଇନ୍ ହୁଏ ଆଜ୍ ଏ ଲେବଲ୍, ଆମର ଲେବେଲ୍ ସିମ୍ବଲ୍ ଆଉ ଆଡ୍ରେସ୍‌ଟା ଡିଫାଇନ୍ ହୁଏ କୋଉଥିରେ, ନା ଲେବେଲ୍ ସିମ୍ବଲ୍ ଅର୍ ଅଦର କ୍ୟାରେକ୍ଟର
ସବୁ ଇଏ ମାନେ ୟୁଜ୍ କରାଯାଏ, ଡିଫାଇନ୍ କରାଯାଏ କ'ଣ ପାଇଁ ନା we use to designate a location or register where information is stored। ଏଟା ଆମର ଇନଫର୍ମେସନ୍ଟା ଯେଉଁଠି ଷ୍ଟୋର୍ ହେଉଛି ସେଇଟାକୁ ରେଜିଷ୍ଟର କରିବା ପାଇଁ ଏଟା ବେସିକାଲି ୟୁଜ୍ କରାଯାଏ। ତ ପିଲାମାନେ ବିଫୋର୍ ଡାଟା ଅର୍ ଇନଷ୍ଟ୍ରକ୍ସନ୍ସ କ୍ୟାନ୍ ବି ରିଟେନ୍ ଇନଟୁ ଅର୍ ରିଡ୍ ଫ୍ରମ୍ ମେମୋରି ବାୟ ଦ ସିପିୟୁ ଅର୍ ଆଇଓ ସେକ୍ସନ୍ସ ବିଫୋର୍ ଦ ଯେଉଁ ଡାଟାଟା ଆମର ଇନଷ୍ଟ୍ରକ୍ସନ୍ ଯେଉଁ ସବୁ ରାଇଟ୍ କରିବା ପୂର୍ବରୁ ରିଡ୍ କରିବା ପୂର୍ବରୁ ଆମର ଯେଉଁ ସିପିୟୁ କିମ୍ବା ଇନପୁଟ୍ ଆଉଟପୁଟ୍ ସେକ୍ସନ୍ସରେ ଆମର ଯେଉଁ ରିଡ୍ କରାଯାଏ କିମ୍ବା ରାଇଟ୍ କରାଯାଏ ଆମର ଯେଉଁ ଆଉଟପୁଟ୍ ସେକ୍ସନ୍ସରୁ ଆମର ଡାଟାଟା ଯେଉଁ ରିଡ୍ ଆଉ ରାଇଟ୍ କରିବା ପୂର୍ବରୁ ଏଟା ଆମର ଇନଷ୍ଟ୍ରକ୍ସନ୍ ରାଇଟ୍ ଆଉ ରିଡ୍ କରାଯାଏ ପିଲାମାନେ। ଆଣ୍ଡ ଆଡ୍ରେସ୍ ମଷ୍ଟ ବି ଟ୍ରାନ୍ସମିଟେଡ୍ ଟୁ ଦ ମେମୋରି ଓଭର ଦ ଆଡ୍ରେସ୍ ବସ୍। ଆମର ଯେଉଁ ଆଡ୍ରେସ୍ଟା ଟ୍ରାନ୍ସମିଟ୍ ହୁଏ ମେମୋରି ଓଭର ଦ ମେମୋରି କାହା ଦ୍ୱାରା ଟ୍ରାନ୍ସମିଟେଡ୍ ହୁଏ ଆଡ୍ରେସ୍ ବସ୍ ଦ୍ୱାରା ପିଲାମାନେ। ତ ନେକ୍ସଟ ପିଲାମାନେ ଆମର କ'ଣ ଆସିଲା, ନେକ୍ସଟ ପିଲାମାନେ ଆସିଲା ଆମର ଡାଟା ବସ୍। ତ ଡାଟା ବସ୍ ପିଲାମାନେ କ'ଣ କହିଲା, ଦିସ୍ ଇଜ୍ ୟୁଜ୍ଡ ଫର୍ ଏକ୍ସଚେଞ୍ଜ ଦ ଡାଟା ବିଟୱିନ୍ ଦ ପ୍ରୋସେସର ଆଣ୍ଡ ମେମୋରି ଆଣ୍ଡ ପେରିଫେରାଲ ଆଣ୍ଡ ଇଜ୍ ବାଇଡିରେକ୍ସନାଲ ଇନ୍ ନେଚର। ତ ପିଲାମାନେ ଇଏ କ'ଣ କହିଲା, ଆମର ଏଇଟା ଡାଟା ବସ୍ଟା ୟୁଜ୍ କରାଯାଏ ଡାଟାଟାକୁ ଏକ୍ସଚେଞ୍ଜ କରିବା ପାଇଁ। ଡାଟାଟାକୁ ଏକ୍ସଚେଞ୍ଜ କରାଯାଏ କାହା ଭିତରେ ନା ପ୍ରୋସେସର ମେମୋରି ଆଉ ପେରିଫେରାଲ ଡିଭାଇସେସ୍ ଭିତରେ ଏକ୍ସଚେଞ୍ଜ କରାଯାଏ। ଆଉ ଏଇଟା ବାଇଡିରେକ୍ସନାଲ ହେଇଥାଏ ନେଚରରେ। ତ ଏଇଟା ଆଟ୍ ଏ ଟାଇମ୍ ଯାଇପାରିବ ଆସିପାରିବ, ତ ବାଇଡିରେକ୍ସନାଲ ତ ସେଇଟା ପିଲାମାନେ କୁହାଗଲା। sometimes called as the memory bus। ତ ଏଟାକୁ ଆମର memory bus ବି ବେଳେବେଳେ କୁହାଯାଏ। it handles the transfers of all data and instructions between functional areas of computer। ଇଏ ଆମର ହ୍ୟାଣ୍ଡେଲ୍ କରେ କ'ଣ ନା ଟ୍ରାନ୍ସଫର୍ ଅଫ୍ ଅଲ୍ ଡାଟା, ଟ୍ରାନ୍ସଫର୍ ଯେଉଁ ଡାଟାର ସବୁ ଆମର ଟ୍ରାନ୍ସଫର୍ ହେଉଛି ତାକୁ ସିଏ ହ୍ୟାଣ୍ଡେଲ୍ କରେ। ଆଣ୍ଡ ଇନଷ୍ଟ୍ରକ୍ସନ୍ ଆମର ଯେଉଁ ଇନଷ୍ଟ୍ରକ୍ସନ୍ସ ହେଲା ଫଙ୍କସନାଲ୍ ଏରିଆଜ ଅଫ୍ ଦ କମ୍ପ୍ୟୁଟର ଯେଉଁ କିଛି ଇନଷ୍ଟ୍ରକ୍ସନ୍ସ ଆ ଭିତରେ ରହିଲା ସେ ସବୁଗୁଡ଼ାକୁ ମାନେ ହ୍ୟାଣ୍ଡେଲ୍ କରେ ପିଲାମାନେ। ଇଟ୍ ଟ୍ରାନ୍ସମିଟ୍ସ ଡାଟା ଇନ୍ ୱାନ୍ ଡାଇରେକ୍ସନ୍ ଆଟ୍ ଏ ଟାଇମ୍। ତ ପିଲାମାନେ ଏଟା ଯେହେତୁ ଆମର ବାଇ ଡିରେକ୍ସନାଲ୍ ପିଲାମାନେ, ବାଇ ଡିରେକ୍ସନାଲ୍ ମିନ୍ସ ଆମର ଆଇଦର ସିଏ ଗୋଟେ ଟାଇମ୍ରେ ଯାଇପାରିବ ନହେଲେ ଆସିପାରିବ। ତ ପିଲାମାନେ ଇଏ ଡାଟାଟା ଆମର ୱାନ୍ ଟାଇମ୍ରେ ୱାନ୍ ଡାଇରେକ୍ସନ୍ରେ ଆଟ୍ ଏ ଟାଇମ୍ ଇଏ ଟ୍ରାନ୍ସଫର୍ କରିବ, ଆଇଦର ସେଣ୍ଡ କରିବ ନହେଲେ ରିସିଭ୍ କରିବ, ଏକାଥରେ ପିଲାମାନେ କରିପାରିବନି। ଦ ଡାଟା ବସ୍ ଇଜ୍ ୟୁଜ୍ ଟୁ ଟ୍ରାନ୍ସଫର୍ ଇନଷ୍ଟ୍ରକ୍ସନ୍ସ ଫ୍ରମ୍ ମେମୋରି ଟୁ ଦ ସିପିୟୁ ଫର୍ ଏକ୍ସିକ୍ୟୁସନ୍। ତ ଡାଟା ବସ୍ଟା ଆମର କ'ଣ ପାଇଁ ୟୁଜ୍ କରାଯାଏ, ଟୁ ଟ୍ରାନ୍ସଫର୍ ଇନଷ୍ଟ୍ରକ୍ସନ୍, ଆମର ଇନଷ୍ଟ୍ରକ୍ସନ୍ସକୁ ସବୁ ଟ୍ରାନ୍ସଫର୍ କରିବା ପାଇଁ ଫ୍ରମ୍ ମେମୋରି ଟୁ ଦ ସିପିୟୁ। ମେମୋରି ଟୁ ସିପିୟୁକୁ କ'ଣ ପାଇଁ ଟ୍ରାନ୍ସମିସନ୍ କରାଯାଏ, ଆମର ଏକ୍ସିକ୍ୟୁସନ୍ କରିବା ପାଇଁ। ତ ପିଲାମାନେ ତାପରେ ଆମର କ'ଣ କହିଲା, ଇଟ୍ କ୍ୟାରେଜ୍ ଡାଟା ଟୁ ଆଣ୍ଡ ଫ୍ରମ୍ ଦ ସିପିୟୁ ଆଣ୍ଡ ଦ ମେମୋରି ଆଜ୍ ରିକ୍ୱାର୍ଡ ବାୟ ଦ ଇନଷ୍ଟ୍ରକ୍ସନ୍ ଟ୍ରାନ୍ସଲେସନ୍। ତ ପିଲାମାନେ ଏଇଟା ଆମର ସିପିୟୁ ମେମୋରି ଆଉ ଇଏରୁ ଡାଟା ନିଏ ଟ୍ରାନ୍ସଲେସନ୍ କରିବା ପାଇଁ, ଆମର ଯାହା ବି କିଛି ଇନଷ୍ଟ୍ରକ୍ସନ୍ ଥିବ ତାକୁ ପରଫର୍ମାନ୍ସ କରିବା ପାଇଁ, ପରଫର୍ମ କରିବା ପାଇଁ। ତ ଡାଟା ବସ୍ ଇଜ୍ ଅଲସୋ ୟୁଜ୍ ଟୁ ଟ୍ରାନ୍ସଫର୍ ଡାଟା ବିଟୱିନ୍ ମେମୋରି ଆଣ୍ଡ ଦ ଆଇଓ ସେକ୍ସନ୍ ଡ୍ୟୁରିଂ ଇନପୁଟ୍ ଆଉଟପୁଟ୍ ଅପରେସନ୍ସ। ଡାଟା ବସ୍ ଆମର କ'ଣ ପାଇଁ ୟୁଜ୍ କରାଯାଏ, ଟ୍ରାନ୍ସଫର୍ କରିବା ପାଇଁ ଡାଟା ବିଟୱିନ୍ କେମିତି ମେମୋରି ଆଣ୍ଡ ଆଇଓ ସେକ୍ସନ୍ ଡ୍ୟୁରିଂ ଇନପୁଟ୍ ଆଉଟପୁଟ୍ ଅପରେସନ୍। ଇନପୁଟ୍ ଆଉଟପୁଟ୍ ଅପରେସନ୍ସରେ ଆମର ମେମୋରି ଆଉ ଇନପୁଟ୍ ଆଉଟପୁଟ୍ ସେକ୍ସନ୍ ଦ୍ୱାରା ତା ଭିତରେ ଡାଟାଟା ଟ୍ରାନ୍ସଫର୍ କରିବା ପାଇଁ। ଦ ନମ୍ବର ଅଫ୍ ୱେୟର୍ସ ୟୁଜ୍ଡ ଇନ୍ ଦ ଡାଟା ବସ୍ କ୍ୟାନ୍ ଡିଫର୍, ସମଟାଇମ୍ସ ନୋନ୍ ଆଜ୍ ୱିଥ୍। ତ ପିଲାମାନେ ଡାଟା ବସ୍ଟା ଯେହେତୁ କମ୍ୟୁନିକେସନାଲ୍ ବସ୍ଟା ଯେହେତୁ ଆମର କମ୍ପ୍ୟୁଟର ଭିତରେ ଦେଖିଥିବ ସିପିୟୁ ଭିତରେ ପ୍ରବଳ ତାର ରହିଛି, ତ ପିଲାମାନେ ସେଇରା ଆମର ଡାଟା ମାନେ କମ୍ୟୁନିକେସନ୍ସ ବସ୍ କହିବାକୁ ଗଲେ ଚଳେ। ତ ନମ୍ବରସ୍ ଅଫ୍ ୱେୟାର, ଆମର ଯେତେଟା ନମ୍ବରର ପିଲାମାନେ ପତଳା ପତଳା ଲେୟାରର ୱେୟାର ସବୁ ଯାଇଥାଏ, ଯେତେଟା ୱେୟାର ୟୁଜ୍ କରାଯାଏ ଡାଟା ବସ୍ରେ, ତ ସେଇଟା ଡାଟା ବସ୍ର ୱିଥ୍ କୁହାଯାଏ ପିଲାମାନେ, ସମଟାଇମ୍ ନୋନ୍ ଆଜ୍ ୱିଥ୍। କ୍ୟାନ୍ ଡିଫର୍, ବେଳେବେଳେ ଅଲଗା ହେଇପାରେ, ଏଟାରେ 4ଟା ଅଛି ସେଟାରେ 3ଟା ଅଛି, ତ ଅଲଗା ଅଲଗା ହେଇପାରେ। ଇଚ୍ ୱେୟାର ଇଜ୍ ୟୁଜ୍ ଟୁ ଟ୍ରାନ୍ସଫର୍ସ ଅଫ୍ ସିଗ୍ନାଲ୍ କରେସ୍ପଣ୍ଡିଂ ଟୁ ଏ ସିଗ୍ନାଲ୍ ବିଟ୍ ଅଫ୍ ବାଇନାରୀ ଡାଟା। ସବୁଥିର ଗୋଟେ ଇଚ୍ ୱେୟାର, ପ୍ରତିଟି ତାର ଆମର ୟୁଜ୍ କରାଯାଏ କ'ଣ ପାଇଁ, ଟ୍ରାନ୍ସଫର୍ କରିବା ପାଇଁ ସିଗ୍ନାଲ୍ସ କରେସ୍ପଣ୍ଡିଂ ଟୁ ଏ ସିଗ୍ନାଲ୍ ବିଟ୍ ଅଫ୍ ବାଇନାରୀ ଡାଟା। କରେସ୍ପଣ୍ଡିଂ ଯେତିକି ସବୁ ସିଗ୍ନାଲ୍ ବିଟ୍ର ଆମର ରହୁଛି ବାଇନାରୀ ଡାଟା, ତାକୁ ଟ୍ରାନ୍ସଫର୍ କରିବା ପାଇଁ ସିଗ୍ନାଲ୍ସ ଗୁଡ଼ାକ ୟୁଜ୍ କରାଯାଏ। Therefore a greater width allows greater amount of data to be transferred at the same time। ତ ଆମର ଯେତେବେଳେ ଗ୍ରେଟର ୱିଥ୍, ଯେତେବେଳେ ବଡ଼ ୱିଥ୍ ହେବ ଆମର ଆଲାଉ କରେ ଗ୍ରେଟର ଆମାଉଣ୍ଟ ଅଫ୍ ଡାଟା, ଯେତେବେଳେ ବହୁତ କିଛି ତାର ହେବ ୱିଥ୍ ହେବ ସେତେବେଳେ ଆମର ହେଭି ଆମାଉଣ୍ଟର ଡାଟା ଟ୍ରାନ୍ସଫର୍ କରେ ଗୋଟେ ଟାଇମ୍ରେ, ଆଟ୍ ଏ ଟାଇମ୍ରେ ଆମର ହେଭି ଆମାଉଣ୍ଟର ଡାଟାଟା ସିଏ ଟ୍ରାନ୍ସମିସନ୍ କରେ ପିଲାମାନେ। ତ ନେକ୍ସଟ ପିଲାମାନେ ଆମେ ତାର ଗୋଟେ ଡାଇଗ୍ରାମ ଅଛି, ଏଇଠି ତମେ ଡାଇଗ୍ରାମ ଦେଖିପାରୁଥିବ ପିଲାମାନେ। ତ ଡାଇଗ୍ରାମଟା ଦେଖିପାରୁଥିବ, ଏଇଠି ଆମର ମେମୋରି ରହିଲା, ଏଇଟା ମ୍ୟାର ରହିଲା, ଏଇଟା ଏମଡିଆର ରହିଲା। ତ ପିଲାମାନେ ଏଇଟା ଇନପୁଟ୍ ଆଉଟପୁଟ୍ ରହିଲା, ପିଲାମାନେ ଏଇଟା ଆମର ସିପିୟୁ ରହିଲା, ତ ଏଇଟା ଆମର କଣ୍ଟ୍ରୋଲ ବସ୍ ରହିଲା, ଏଇଟା ଆଡ୍ରେସ୍ ବସ୍, ଏଇଟା ଆମର ଡାଟା ବସ୍। ତ ଡାଟା ବସ୍ଟା ଆମର
ଯୋଉ ଆଡ୍ରେସ୍ ବସ୍‌ଟା ଆମର ଯୋଉ କିଛି ରହିଲା ସିପିୟୁ ଆଉ ମେମୋରି ଭିତରେ କାମ କରେ। ଆମର କଣ୍ଟ୍ରୋଲ ବସ୍‌ରେ ଆମର ସିପିୟୁ ଆଉ ଇନପୁଟ୍ ଆଉଟପୁଟ୍ ଭିତରେ କାମ କରେ। ଆଉ ଡାଟା ବସ୍‌ଟା ପିଲାମାନେ ମେମୋରି ଆଉ ଇନପୁଟ୍ ଭିତରେ କାମ କରେ ପିଲାମାନେ ଡାଟା ବସ୍‌ଟା। ଏଇଟା ତମେ ଦେଖିପାରୁଥିବ। ମୁଁ ଏଠି ସବୁ ସିରିଆଲି ଦେଖେଇ ଦେଇଛି। ପିଲାମାନେ ଏଇଟାକୁ ବି ମୁଁ ଟେଲିଗ୍ରାମ ଗ୍ରୁପରେ ନୋଟ୍ସ ଛାଡ଼ିଦେବି। ତ ଯୋଉ ବି ପିଲାମାନେ ଡାଉନଲୋଡ୍ କରିବାକୁ ଚାହୁଁଛ ସିମ୍ପଲି ଆମ ଟେଲିଗ୍ରାମ ଗ୍ରୁପ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ତ ସିମ୍ପଲି ଯାଇକି ସେଠି ଜଏନ୍ ହେଇକି ଡାଉନଲୋଡ୍ କରିପାରିବ ଫ୍ରି ଅଫ୍ କଷ୍ଟରେ ପିଲାମାନେ, ନା କି ତମଠୁ କିଛି ଏକ୍ସଟ୍ରା ଚାର୍ଜେସ୍ ସେଠି ମାନେ ନିଆହଉଛି କିମ୍ବା କିଛି ବି ଫ୍ରି ଅଫ୍ କଷ୍ଟରେ ପିଲାମାନେ ରହୁଛି। ତ ନେକ୍ସଟ ପିଲାମାନେ ଆମେ ବଢ଼ିବା ଇନଷ୍ଟ୍ରକ୍ସନ୍ ଟୁ ବି ଏକ୍ଜିକ୍ୟୁଟେଡ୍ ବାଇ ଏ ସିପିୟୁ କ୍ୟାନ୍ ରିଟ୍ରିଭ୍ ଫ୍ରମ୍ ଦ ମେନ୍ ମେମୋରି। ଆମର ଇନଷ୍ଟ୍ରକ୍ସନ୍ସ ଯାହା ବି କିଛି ଏକ୍ଜିକ୍ୟୁଟ୍ ହୁଏ ଆମର ସିପିୟୁରେ ଯାହା ବି କିଛି ହୁଏ ରିଟ୍ରିଭ୍ କରାଯାଏ। କାହା ଦ୍ୱାରା ରିଟ୍ରିଭ୍ କରାଯାଏ? ଆମର ମେନ୍ ମେମୋରି ଦ୍ୱାରା ରିଟ୍ରିଭ୍ କରାଯାଏ। ଇଣ୍ଟରପ୍ରିଟେଡ୍ ବାଇ ଇଟ୍ ଆଣ୍ଡ ଏକ୍ଜିକ୍ୟୁଟେଡ୍। ଆମର ସିପିୟୁ ଦ୍ୱାରା ସିଏ ମେନ୍ ମେମୋରି ଦ୍ୱାରା ରିଟ୍ରିଭ୍ କରାଯାଏ ଆଉ ଇଣ୍ଟରପ୍ରିଟ୍ କରାଯାଏ ଆଉ ଏକ୍ଜିକ୍ୟୁଟ୍ କରାଯାଏ ପିଲାମାନେ। CPU is connected to the main memory by the set of parallel wires called as address bus, which carry the bits of the map ବା memory address register and the data bus। ତ ପିଲାମାନେ ଏଇଟା କ'ଣ କହିଲା ଟିକେ ବୁଝିବାକୁ ଟ୍ରାଏ କର। CPU is connected to the main memory। CPU ଟା ଆମର main memory ସହିତ connected ଅଛନ୍ତି by the set of parallel wires called as address bus। ତ ଆମର parallel wires ଦ୍ୱାରା connected ଅଛନ୍ତି। ଦେଖ address bus ଏଇଠି ଆମର ରହିଛି। ତ which carried the address bit to the map। ତ ଆମର ଏଇଟା କ୍ୟାରେଡ୍ କରେ କୋଉଠିକି? ଆଡ୍ରେସ୍ ଆମର ବିଟ୍ସ ସବୁ ଆଡ୍ରେସ୍‌ର ବିଟ୍ସ ସବୁ କୋଉଠିକି କ୍ୟାରି କରେ? ନା ମ୍ୟାର୍‌କୁ। ମ୍ୟାର୍ କ'ଣ? ମେମୋରି ଆଡ୍ରେସ୍ ରେଜିଷ୍ଟରକୁ ଇଏ କରେ। ଆଣ୍ଡ ଦ ଡାଟା ବସ୍, ଆମର ଯୋଉ ଡାଟା ବସ୍ ରହିଲା ତ ଡାଟା ବସ୍‌କୁ ବି ଆମର ମେମୋରି ଆଡ୍ରେସ୍ ଦେଖ ମ୍ୟାର୍ ଆଉ ଏମ୍‌ଡିଆର୍ ଦ୍ୱାରା ଡାଟା ବସ୍ ଆମର କନେକ୍ଟେଡ୍ ହେଇଛି। ତ ସେଇ ଜିନିଷ କହିଲା which data was which carried the data instruction from the CPU to MDR memory data register। ତ ଆମର ତାପରେ କ'ଣ କରେ? ଆମର ଯୋଉ ଡାଟାଟା ଆମର ଦିଆଗଲା ପଠାଗଲା ସେ ଆମର କ୍ୟାରିଜ୍ କରେ କାହା ଦ୍ୱାରା? ଆମର ଡାଟା ଇନଷ୍ଟ୍ରକ୍ସନ୍ MDR ମେମୋରି ଯୋଉ ଡାଟା ରେଜିଷ୍ଟର CPU ବା CPU ଟୁ ଆମର MDR ଦ୍ୱାରା ସିଏ କ୍ୟାରି କରେ ପିଲାମାନେ ଅଫ୍ ଦ ମେନ୍ ମେମୋରି। ମେନ୍ ମେମୋରି ସାରି ଆମର CPU ଆଉ MDR ଦେଇକି ଯାଏ ମେନ୍ ମେମୋରିକି। The control bus carries the instruction to carry out the operations such as read write from or to the memory and also input output operations। ତ ଆମର ଯାହା ବି କିଛି ରହିଲା କଣ୍ଟ୍ରୋଲ ବସ୍ କ୍ୟାରେଜ୍ ଆଉଟ୍ କରେ ଆମର ଯାହା ବି କିଛି ଅପରେସନ୍ସ ରହିଲା ସଚ୍ ଯେମିତି ରିଡ୍ ରାଇଟ୍ କରିବା ମେମୋରିରେ, ଅଲସୋ ଆମର ଇନପୁଟ୍ ଆଉଟପୁଟ୍ ଅପରେସନ୍ସ ଆମେ ପରଫର୍ମ କରିବା ଏଭ୍ରିଥିଙ୍ଗ ପିଲାମାନେ। ତ ଏଇଟା ଥିଲା ପିଲାମାନେ ଆମର କମ୍ୟୁନିକେସନ୍ସ ବସ୍‌ର କେତେ କ'ଣ ଆଡ୍ରେସ୍ ବସ୍, ଡାଟା ବସ୍, କଣ୍ଟ୍ରୋଲ ବସ୍ ଏଭ୍ରିଥିଙ୍ଗ ଡିଟେଲରେ ଜାଣିଲେ ପିଲାମାନେ। ନେକ୍ସଟ ପିଲାମାନେ ଆମେ ଜାଣିବା କମ୍ୟୁନିକେସନ୍ ପୋର୍ଟସ୍ କ'ଣ? କମ୍ୟୁନିକେସନ୍ ପୋର୍ଟସ୍। ତ କମ୍ୟୁନିକେସନ୍ ପୋର୍ଟସ୍ ପିଲାମାନେ ଦେଖିଥିବ ମଦର ବୋର୍ଡ଼ରେ ତମେ CPU ପଛଆଡ଼େ ମଦର ବୋର୍ଡ଼ରେ ଆମର ସବୁ ଲାଗିଥିବ ସବୁ ପୋର୍ଟସ୍ ଗୁଡ଼ାକ କେତେ ଟାଇପ୍‌ର କ'ଣ ପୋର୍ଟସ୍ ଥାଏ ଏଭ୍ରିଥିଙ୍ଗ ଆମେ ଏଇନା ଡିଟେଲ୍ସରେ ଡିସ୍କସନ୍ କରିବା। ତ ଟେନସନ୍ ନେବାର ନାହିଁ ପିଲାମାନେ। ଏ ମଦର ବୋର୍ଡ଼ ହାଜ୍ ଏ ସେଟ୍ ଅଫ୍ କନେକ୍ସନ୍ ପଏଣ୍ଟ କଲ୍ଡ ପୋର୍ଟସ୍ ଟୁ କନେକ୍ଟ ୟୁନିଟ୍ସ ସଚ୍ ଆଜ୍ ଏ ଡିସ୍କ, ଭିଡିଓ, କିବୋର୍ଡ଼ ଏକ୍ସେଟ୍ରା। ତ ପିଲାମାନେ ମଦର୍ସ ବୋର୍ଡ଼ରେ ଆମର ସେଟ୍ ଅଫ୍ କନେକ୍ସନ୍ କରିବା ପାଇଁ ପଏଣ୍ଟସ୍ ସବୁ ଥାଏ ଆମର କଲ୍ଡ ପୋର୍ଟସ୍। ତ ସେଇଟାକୁ ପିଲାମାନେ ପୋର୍ଟସ୍ କୁହାଯାଏ। ମଦର ବୋର୍ଡ଼ରେ ଯେଉଁ କନେକ୍ସନ୍ କରିବା ପାଇଁ ପୋର୍ଟସ୍ ଥାଏ ତ ସେଇଟାକୁ ସବୁ ଆମର କନେକ୍ସନ୍ ପଏଣ୍ଟସ୍ ଥାଏ ତ ସେଇଟାକୁ ଆମର ପୋର୍ଟସ୍ କୁହାଯାଏ। ଟୁ କନେକ୍ଟ ୟୁନିଟ୍ସ ସଚ୍ ଆଜ୍ ଆମର ଡିସ୍କ କନେକ୍ଟ କରି ଆମର ଡିସ୍କଟା କନେକ୍ଟ କରିପାରିବା। ଯେମିତିକି ଆମର ଭିଡ଼ିଓଟା ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ମିନ୍ସ ଆମର ମନିଟରଟା, କିବୋର୍ଡ଼, ମାଉସ୍ ଏକ୍ସେଟ୍ରା ଏମିତି ପ୍ରବଳ ଜିନିଷ କନେକ୍ଟ କରିହେବ। ତ ମଦର ବୋର୍ଡ଼ ସହିତ ପଏଣ୍ଟସ୍ ଥାଏ ମଦର ବୋର୍ଡ଼ରେ ସେଇଟାକୁ ସବୁ ପୋର୍ଟସ୍ କୁହାଯାଏ ପିଲାମାନେ। ତ ଇନ୍ ଏ ପାରାଲାଲ୍ ପୋର୍ଟ ଡାଟା ବିଟ୍ସ ଆର୍ ଟ୍ରାନ୍ସମିଟେଡ୍ ଇନ୍ ପାରାଲାଲ୍ 60 or 32 ବିଟ୍ସ ସାଇମଲ୍ଟେନିୟସଲି ଆମର ଟ୍ରାନ୍ସମିଟ୍ ହୁଏ ପାରାଲାଲ୍ ପୋର୍ଟସରେ ଡାଟା ବିଟ୍ସ ଗୁଡ଼ାକ ଟୁ ପେରିଫେରାଲ୍ ଡିଭାଇସେସ୍ ଭିଆ ସେଟ୍ସ ଅଫ୍ ପାରାଲାଲ୍ ୱେୟର୍ସ କଲ୍ ରିବନ୍ କେବୁଲ୍ସ। ତ ଆମର ଯେଉଁ ପାରାଲାଲ୍ ଟ୍ରାନ୍ସମିଟ୍ ଆମର ପାରାଲାଲ୍‌ରେ ଆମର ଟ୍ରାନ୍ସମିଟ୍ ହୁଏ ଆମର ଯେଉଁ ଡାଟା ଗୁଡ଼ାକ ସେଇଟା 32 ବିଟ୍ସ ସାଇମଲ୍ଟେନିୟସଲି ହୁଏ କିମ୍ବା 16 ବିଟ୍ ଆମର ସାଇମଲ୍ଟେନିୟସଲି ହୁଏ। ତ ଆମର କାହିଁକି ଟ୍ରାନ୍ସମିଟ୍ ହୁଏ? ପେରିଫେରାଲ୍ ଡିଭାଇସେସ୍ ଆମର ପେରିଫେରାଲ୍ ଡିଭାଇସେସ୍‌କୁ କେମିତି ହୁଏ? ସେଟ୍ ଅଫ୍ ପାରାଲାଲ୍ ୱେୟର୍ସ ପାରାଲାଲ୍ ୱେୟର୍ସ ଦ୍ୱାରା ଆମର ହୁଏ। ସେ ପାରାଲାଲ୍ ୱେୟର୍ସକୁ ଆମେ କଲ୍ଡ ରିବନ୍ କେବୁଲ୍ସ ବି କହିପାରିବା। ସିରିଏଲ୍ ପୋର୍ଟସ୍ ଟ୍ରାନ୍ସମିଟ୍ ସିଙ୍ଗଲ୍ ବିଟ୍ସ ସିରିଏଲି ୱାନ୍ ଆଫ୍ଟର ଆନାଦର। ତ ଆମର ସିରିଏଲ୍ ପୋର୍ଟ ଟ୍ରାନ୍ସମିଟ୍ ହୁଏ ସିଙ୍ଗଲ୍ ବିଟ୍ସ ଆମର ସବୁ ଟ୍ରାନ୍ସମିଟ୍ ହୁଏ ସିରିଏଲି ୱାନ୍ ଆଫ୍ଟର ଆନାଦର ଆମର ଗୋଟେ ପରେ ଗୋଟେ ସେ ଟ୍ରାନ୍ସମିଟ୍ କରେ ପିଲାମାନେ। Faster peripheral devices, faster peripheral such as hard disks are connected to the parallel ports। ଆମର ଯେତିକି peripheral devices such as ଆମର ରହିଲା faster ଯାହାକି ଆମର hard disk ରହିଲା connected ହୁଏ parallel portsରେ। slower devices such as keyboard ଗୁଡ଼ାକ ଆମର connected ହୁଏ serial portରେ।
ତ ପିଲାମାନେ ଜାଣିବା ସିରିଏଲ୍ ପୋର୍ଟ୍ସ କ'ଣ, ପାରାଲାଲ୍ ପୋର୍ଟ୍ସ କ'ଣ। ତ ହାର୍ଡ ଡିସ୍କଟା ପିଲାମାନେ ଯେମିତି ଫାଷ୍ଟର ପେରିଫେରାଲ ଡିଭାଇସେସ୍ ରହିଲା ଆମର ସିଏ କନେକ୍ସନ୍ ହୁଏ ପାରାଲାଲ୍ ପୋର୍ଟ୍ସରେ। ସ୍ଲୋୟର ଡିଭାଇସ୍ ଯେତିକି ସବୁ ରହିଲା ସିରିଏଲ୍ ପୋର୍ଟ୍ସରେ କନେକ୍ଟେଡ୍ ହୁଏ। ଆଣ୍ଡ ଏ ଷ୍ଟାଣ୍ଡାର୍ଡ ସିରିଏଲ୍ ପୋର୍ଟ ଇଜ୍ ନୋନ୍ ଆଜ୍ ୟୁନିଭର୍ସାଲ ସିରିଏଲ୍ ବସ୍। ତ ଆମର ଯାହା ବି କିଛି ଷ୍ଟାଣ୍ଡାର୍ଡ ସିରିଏଲ୍ ପୋର୍ଟ ରହିଲା, ତ ପିଲାମାନେ ଆଗରୁ ତ ସିରିଏଲ୍ ପୋର୍ଟ କିବୋର୍ଡରା ଦେଖୁଥିବ ଗୋଟେ ଅଲଗା ଟାଇପ୍ର ଜଏନ୍ ହେଉଥିଲା। ପିଲାମାନେ ଏବେ କିବୋର୍ଡରା ସବୁ ୟୁଏସବି ଟାଇପ୍ସର ପଳେଇ ଆଇଲାଣି। ତ ୟୁନିଭର୍ସାଲ ସିରିଏଲ୍ ବସ୍ ୟୁଏସବିର ଫୁଲ୍ ଫର୍ମ। ତ ଷ୍ଟାଣ୍ଡାର୍ଡ ସିରିଏଲ୍ ପୋର୍ଟଟାକୁ ପିଲାମାନେ କୁହାଯାଏ ୟୁନିଭର୍ସାଲ ସିରିଏଲ୍ ପୋର୍ଟ। ତ ୟୁଏସବି ତ ଏବେ ବି ସବୁ କିବୋର୍ଡରା ମାଉସରା ୟୁଏସବିରେ ଆସୁଛି। ମାନେ ଆଗରୁ ଦେଖିଥିବ ଯଦି ପୁରୁଣା କାଳିଆ ସିପିୟୁ ସିଏ ଗୋଟେ ଅଲଗା ଷ୍ଟାଇଲର ଆସୁଥିଲା ରାଉଣ୍ଡ କଲରର ସିରିଏଲ୍ ପୋର୍ଟ ପିଲାମାନେ। A communication port is mounted in a slot in on other for other computer for easy plugging unplugging of a peripheral devices। ଆମର ଯଦି communication ports ରହିଲା ଆମର ମାଉଣ୍ଟ କରାଯାଏ in a slot, ଆମର ସ୍ଲଟ୍ କରାଯାଏ କୋଉଠି ନା ଇନ୍ କମ୍ପ୍ୟୁଟରରେ ସ୍ଲଟ୍ କରାଯାଏ ପୁରାଯାଏ ଫର୍ ଇଜି ପ୍ଲଗିଂ ଅନପ୍ଲଗିଂ ଅଫ୍ ପେରିଫେରାଲ ଡିଭାଇସେସ୍। ପେରିଫେରାଲ ଡିଭାଇସକୁ ଇଜିରେ ପ୍ଲଗିଂ ଆଉ ଅନପ୍ଲଗିଂ କରିବା ପାଇଁ ଆମର ସେ ମାଉଣ୍ଟ କରାଯାଇଥାଏ କମ୍ୟୁନିକେସନ୍ ପୋର୍ଟସ୍ ଗୁଡ଼ାକୁ। ତ ଫାର୍ଷ୍ଟ ପିଲାମାନେ ଆମେ ଜାଣିବା ସିରିଏଲ୍ ପୋର୍ଟସ୍ କ'ଣ। ତ ସିରିଏଲ୍ ଏମିତି ବହୁତ ସାରା ପୋର୍ଟସ୍ ରହିଛି। ତ ସିରିଏଲ୍ ପୋର୍ଟସ୍ ଆମେ ଜାଣିବା କ'ଣ, ସିରିଏଲ୍ ପୋର୍ଟସ୍ର କାମ କ'ଣ, କେମିତି କ'ଣ କାମ କରେ, ଏଭ୍ରିଥିଙ୍ଗ ଆମେ ଡିଟେଲ୍ସରେ ଜାଣିବା। ତ ଟେନସନ୍ ନେବାର ନାହିଁ ପିଲାମାନେ। Through this port the information travels in and out one bit at a time। ଆମର ଯେଉଁ ରହିଲା through पोर्ट्स आमर सीरियल पोर्ट्स द्वारा आमर इनफॉरमेशनटा ट्राभेल करे। केमिति ट्राभेल करे आमर जाए नने आसे इन एंड आउट आमर जाए सिस्टम को डाटा जाए नने आसे जहाँ भी किसी आटे वन टाइम आम आटे टाइम आमर जहाँ भी किसी जाए आमर माउसटा जो कीबोर्डटा देचनी किंबा माउसटा लगेचनी आटे टाइम आमर बीट बाय बीट डाटा ट्रांसमिट हुए वन बीट ट्रांसमिट हुए आटे टाइम रे। सीरियल पोर्ट्स कम इन द फॉर्म ऑफ 9 पिन और 25 पिन मेल कनेक्टर। दिज पोर्ट्स आर ऑफन नोन एज कम्युनिकेशन पोर्ट। तो पिला माने एठी हमर एटा को भी कम्युनिकेशन पोर्ट कहि परिबा सीरियल पोर्ट टाकू। तो पिला माने सीरियल पोर्टटा हमर केमिति आसे 9 पिन रो आसे नॉन 25 पिन रो आसे। तो पिला माने मेल कनेक्टर द्वारा आसे। तो फीमेल टा पिला माने हमर जो लागि थाय मदरबोर्ड रे मेल कनेक्टर द्वारा हमर सीरियल पोर्टटा आसे। तो पिलामाने 9 पिन रो हो किंबा 25 पिन रो हो। तो पिलामाने मु तुमको देखेदेवी कीबोर्ड रो किंबा माउस रो पुराना कालिया पिनटा केमिति थिला राउंड कलर रो। तो देखेदेवी किछि समय परे। दिज पोर्ट्स आर ऑफन नोन एज कम्युनिकेशन पोर्ट। एरा को हमर कम्युनिकेशन बा कम पोर्ट कुआ जाए। माउस मॉडर्न एक्सेट्रा आर कनेक्टेड यूजिंग सीरियल पोर्ट थ्रू नाउ मोस्टली दे आर यूज्ड दे आर बीन रिप्लेस्ड बाय द यूएसबी पोर्ट। आमर आगुरु जो मॉडर्न यूज मोडेम यूज करा होला माउस यूज करा होला किंबा आमर कीबोर्ड यूज करा जाउला आमर सीरियल पोर्ट द्वारा यूज माने कनेक्ट होउतला। आजिका डेट रे सेरा मोस्टली यूज होउची आमर यूएसबी ताको रिप्लेस करि देलानी पिला माने यूएसबी द्वारा से यूज होउची पिला माने। तो पिला माने जदि सीरियल पोर्ट्स तमे देखिबो पिला माने एठी देखो सीरियल पोर्ट्स आमर सब रहिची एइरा देखो। तो सीपीयू पछाड़े देखिथिबो एइ भलिया सीरियल पोर्ट्स रो सब रहिची। तो आग काल रे पिला माने एइ भलिया सीरियल पोर्ट यूज करा जाउतला। आमर देखो डीबी आमर जहाँ भी किसी डीबी पोर्ट आमर सब रही पिला माने मेल आमर लागुतला फीमेल भी लागुतला सीपीयू रे। तो देखि परथु आमर जहाँ भी किसी रोउतला देखो सीरियल पोर्ट आमर मेलटा लागुची मॉनिटर सॉरी मु तुमको भूल कहितली मदरबोर्ड रे मेलटा लागुची फीमेलटा आमर पेरिफेराल डिवाइस रे लागुची। तो फीमेलटा एइ भलिया तमे देखि परथु एठी फीमेल भी जे कि जो लागे मदरबोर्ड रे बेले बेले तो सेटा भी चलिबो पिला माने। तो एठी तमे देखि परथु आमर सीरियल पोर्ट एठी 25 पिन वाला एटा आमर रहिची 9 पिन वाला। तो एटा 25 पिन रो फीमेल पिला माने एटा तमे देखि परथु पिक्चर। तो पिला माने पैरेलल पोर्ट तापरे कोन कहला थ्रू दिस पोर्ट्स द सेवरल डाटा सिग्नल्स आर सेंट साइमल्टेनियसली ओवर सेवरल पैरेलल चैनल्स। तो पैरेलल पोर्ट मींस पैरेलली हमर सब साइमल्टेनियसली डाटा सब ट्रांसमिट हुए सेंड हुए हमर जो हमर सेवरल पैरेलल चैनल्स जति रहला तो तारी द्वारा हमर पैरेलली ट्रांसमिट हुए। Parallel ports come in the forms of 25 volts and commonly connect to the devices to the systems। Parallel ports गुड़ाक आमर 25 volts रे आसे 25 volts रे आसे आउ commonly connect हुए कोआ द्वारा the devices to the system। जो devices आमर system द्वारा connection हुए तो सेटा द्वारा connected हुए। Performance capability of these ports is much faster as compared to the serial ports and other types of ports। तो परफॉर्मेंस जदि देखिए परफॉर्मेंस कैपेबिलिटी आम जदि देखिए ये पोर्ट्स गुड़ाक बहुत फास्टर थाए
as compared to serial post ଗୁଡ଼ାକ serial ports ଠୁ ଆମର parallel ports ର faster ଥାଏ ତାର capability performance faster ଥାଏ। ଆଉ other type of ports ଆଉ ଯେତିକି types ର port ରହିଲା parallel port ଟା ଟିକେ highly speed ଥାଏ faster ଥାଏ। These ports are built in motherboard that consist of 25 wires। ଏଇଟା ଆମର motherboard ରେ built ହେଇଥାଏ 25 wires ରେ ଆମର built ହେଇଥାଏ। 8 of those wires are responsible for to transfer the data control complete circuit। जो 25 25टा ଆମର ତାର ଲାଗିଥାଏ ତା ଭିତରୁ 8ଟା ତାର ଆମର ରେସ୍ପନ୍ସିବଲ୍ ହେଇଥାଏ ଫର୍ ଟ୍ରାନ୍ସଫର୍ ଦ ଡାଟା ଆଣ୍ଡ କଣ୍ଟ୍ରୋଲ କମ୍ପ୍ଲିଟଲି ସାର୍କିଟ୍। ଆମର ଯେଉଁ ଡାଟାଟା କଣ୍ଟ୍ରୋଲ କରାଯାଏ କମ୍ପ୍ଲିଟଲି ସାର୍କିଟ୍ ଉପରେ ଆମର ଟ୍ରାନ୍ସଫର୍ ରେସ୍ପନ୍ସିବଲ୍ ହୋଇଥାଏ ଯେଉଁ 8ଟା ତାର ଟ୍ରାନ୍ସଫର୍ କରିବା ପାଇଁ କମ୍ପ୍ଲିଟଲି ସର୍କିଟ୍ ଉପରେ। ଦିସ୍ ପୋର୍ଟ ଆର୍ ୟୁଜ୍ ଟୁ କନେକ୍ଟ ପ୍ରିଣ୍ଟର ସ୍କାନର ଏକ୍ସେଟ୍ରା। এই পোর্ট গুড়াক আমার প্যারালাল পোর্ট গুড়াক কম পাই यूज କରାଯାଏ ଆମର ପ୍ରିଣ୍ଟର ସ୍କାନର ସବୁ ଦେଖିଥିବ ପ୍ରିଣ୍ଟର ସ୍କାନର ପାଇଁ ଆମର ଯାହା ବି କିଛି ୟୁଜ୍ ପାରାଲାଲ ପୋର୍ଟ ବଦଳରେ ବି ଆମର ଏଇନା ପ୍ରିଣ୍ଟର ସ୍କାନର ପାଇଁ ୟୁଏସବି ପଳେଇ ଆଇଲାଣି ତ ୟୁଏସବି ଲଗାଉଛି ୟୁଏସବି ପିଲାମାନେ ବହୁତ ମାତ୍ରାରେ ୟୁଜ୍ କରାଯାଉଛି ଆଜିକା ଡେଟ୍ରେ ତ ଏସବୁର ପୁରୁଣା କାଳିଆରେ ପିଲାମାନେ ଥିଲା ତ ବହିରେ ଯେହେତୁ ଅଛି ଆମେ ପଢ଼ିବା ତ ଏଇସବୁର ପ୍ରିଣ୍ଟର ଆଉ ସ୍କାନର ୟୁଜ୍ କରିବା ପାଇଁ କନେକ୍ଟ କରିବା ପାଇଁ ୟୁଜ୍ କରାଯାଏ। ପିଲାମାନେ ଲାଷ୍ଟକୁ ଆଉ ସବୁ ପୋର୍ଟର ମୁଁ ଦେଖେଇଦେବି ପିକ୍ଚର ତ ଗୋଟେ ବାଇ ଗୋଟେ ଦେଖିଲେ ଆମ ଡକୁମେଣ୍ଟେସନ୍ ବଡ଼ ହେଇଯିବ ତମକୁ ବୋର୍ ପୁଣି ଲାଗିବ ଭିଡ଼ିଓ ଲଙ୍ଗ୍ ହେଇଯିବ ତ ଲାଷ୍ଟକୁ ମୁଁ ସବୁ ପୋର୍ଟର ଦେଖେଇଦେବି କହିଦେବି ପିଲାମାନେ। ତାପରେ ପିଲାମାନେ ଆମର ରହିଲା RJ45 port। This port is used for the Ethernet connection and can be used between computer and network devices such as cable, modem or network hub। It is an 8 wire connector। ତ ପିଲାମାନେ RJ45 ପୋର୍ଟଟା ଆମର ରହିଲା ଇଥରନେଟ୍ କନେକ୍ସନ୍ ପାଇଁ ଆମର ମେନଲି ୟୁଜ୍ କରାଯାଏ। ଇଥରନେଟ୍ ପୋର୍ଟ ତାକୁ ବି କୁହାଯାଏ। ଏଇଟା ଆମର କାହା ଦ୍ୱାରା ୟୁଜ୍ କରାଯାଏ କମ୍ପ୍ୟୁଟର CPU ଆଉ ନେଟୱାର୍କ ଡିଭାଇସେସ୍ ଯାହା ବି କିଛି ଆମର ହବ୍ ହଉ କିମ୍ବା ରାଉଟର ହଉ ଯେଉଁ ବି କିଛି ଆସେ ଆମର ଯେଉଁ ହବ୍ରୁ ତାରଟା ଆସେ ଆମର କମ୍ପ୍ୟୁଟରର ଇଥରନେଟ୍ ପୋର୍ଟରେ RJ45 ପୋର୍ଟସରେ ଲାଗେ ଇଥରନେଟ୍ କେବୁଲଟା ଇଣ୍ଟରନେଟ୍ କନେକ୍ସନ୍ ଆମର କରିବା ପାଇଁ ୟୁଜ୍ କରିବା ପାଇଁ ଲାଗେ। ପିଲାମାନେ ଏଇଟା ବେସିକାଲି ଆମର 8 wire କନେକ୍ଟେଡ୍ ହେଇଥାଏ ଏଇଟା 8ଟା ତାର ଆ ଭିତରେ ଥାଏ ପିଲାମାନେ। RJ11 port RJ11 port କହିଲା this port is for connecting to a telephone line। ତ RJ11 port ପିଲାମାନେ ଆମର ଟେଲିଫୋନ୍ ଲାଇନ୍ ଟେଲିଫୋନ୍ରେ ଦେଖିଥିବ ଆମର ଆଗରୁ ଇଥରନେଟ୍ ପୋର୍ଟ ଭଳିଆ ଆସୁଥିଲା କିନ୍ତୁ ଇଥରନେଟ୍ ନୁହେଁ ପିଲାମାନେ ଇଥରନେଟ୍ ଆମର 8ଟା ତାର ରହୁଛି ଟେଲିଫୋନ୍ରେ ଆମର 6ଟା ତାର ରହୁଛି ତ ଟିକେ ଅଲଗା ପିଲାମାନେ ଆମର RJ45ଟା ଟିକେ ଏକ୍ସଟ୍ରା RJ11ଟା ତାର ଟିକେ କମ୍ ପିଲାମାନେ। ଏଇଟା ଆମର ଟେଲିଫୋନ୍ ଲାଇନ୍ ପାଇଁ ୟୁଜ୍ କରାଯାଏ ଟେଲିଫୋନ୍ର ଯାହା ବି କିଛି ଲାଇନ୍ ଆସୁଥିଲା ଆଗରୁ ତ ସେଥିପାଇଁ ୟୁଜ୍ କରାଯାଏ। ଏଇଟା ପିଲାମାନେ 6 wire କନେକ୍ଟର ଏଇଟା 6ଟା ତାର ବିଶିଷ୍ଟ କନେକ୍ଟରଟା ଆଉ ଏଇଟା ଆମର RJ45 ଟୁ ଛୋଟ ପିଲାମାନେ। ତାପରେ ପିଲାମାନେ ଆମର କ'ଣ ଆସିଲା USB ପୋର୍ଟ ତ USB ଷ୍ଟାଣ୍ଡସ୍ ଫର୍ ୟୁନିଭର୍ସାଲ ସିରିଏଲ୍ ବସ୍ ତ ଏଇଟା ପିଲାମାନେ ତାର ଫୁଲ୍ ଫର୍ମଟା ରହୁଛି ତ ପିଲାମାନେ ଏଇଟାକୁ ମନେ ରଖିବ ତ ଏଇଟା ମ୍ୟାକ୍ସିମମ୍ ଆବ୍ରିଭିଏସନ୍ରେ ବି ପଚାରେ ପିଲାମାନେ। ତ ପିଲାମାନେ ତାପରେ ଆମର କ'ଣ କହିଲା ୟୁଜ୍ଡ ଫର୍ ସର୍ଟ ଡିଷ୍ଟାନ୍ସ ଡିଜିଟାଲ ଡାଟା କମ୍ୟୁନିକେସନ୍ ୟୁଏସବିଟା ଆମର କ'ଣ କରାଯାଏ ସର୍ଟ ଡିଷ୍ଟାନ୍ସ ଡିଜିଟାଲ ଡାଟା କମ୍ୟୁନିକେସନ୍ କରିବା ପାଇଁ ଆମର ୟୁଜ୍ କରାଯାଏ। ଦିସ୍ ପୋର୍ଟ ଆଲାଉ ଡାଟା ଟ୍ରାନ୍ସଫର ବିଟୱିନ୍ ଡିଭାଇସେସ୍ ୱିଥ୍ ଦ ଲିଟିଲ୍ ଇଲେକ୍ଟ୍ରିକ୍ ପାୱାର। ବହୁତ କମ୍ ଇଲେକ୍ଟ୍ରିକ୍ ପାୱାର ଦ୍ୱାରା ଆମର ୟୁଜ୍ କରାଯାଏ ଆମର ଡାଟା ଟ୍ରାନ୍ସଫର ହୁଏ ଏହା ଦ୍ୱାରା। ଫ୍ଲାସ୍ ଡ୍ରାଇଭ୍ସ ଆର୍ ବିଗେଷ୍ଟ ଏକ୍ଜାମ୍ପଲ୍ ଅଫ୍ ଦିସ୍ ଫିଗର୍ସ ଫର୍ ଦିଜ୍ ଫିଗର୍ସ ଫ୍ଲାସ୍ ଡ୍ରାଇଭ୍ ଗୁଡ଼ାକ ଆର ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଯେଉଁଟା ରହୁଛି 1A ରହୁଛି A.15 USB 3.0 USB 2.0 এইଭଳିଆ ଆମର ରହୁଛି ସବୁ ତାର ଭର୍ଜନ ରହୁଛି USB 2.0 ମାନେ ଅଧିକ ଡାଟା ଟ୍ରାନ୍ସଫର ଏବେ 3.0 3.1 2 ଏମିତି ପଳେଇ ଆଇଲାଣି ପିଲାମାନେ। ଆମର 2.4 which are connected on those ports only ପିଲାମାନେ ଆମର ଯାହା ବି କିଛି USB 2.0 କିମ୍ବା ଆମର 3.0 3.2 ପୋର୍ଟସରେ ଆମର ଏମିତି କନେକ୍ଟେଡ୍ ହୁଏ ପିଲାମାନେ ଯାହା ବି ଯେଉଁଟା ଯାହା ଦ୍ୱାରା ସପୋର୍ଟ ନିଏ କନେକ୍ଟେଡ୍ ହୁଏ ପିଲାମାନେ। These ports are also helping smartphone users as they can now transfer very easily from the computer to their phones। এই পোর্টস ଗୁଡ଼ାକ ଆମର USB ପୋର୍ଟସ୍ କ'ଣ କରାଯାଏ ଆମର ଯେଉଁ ସ୍ମାର୍ଟଫୋନ୍ରେ USB କେବୁଲ୍ ସବୁ ପଳେଇ ଆଇଲାଣି ଏବେ ସବୁ USB କି ଫୋନ୍କୁ ଆଉ ଆମର ମୋବାଇଲ୍ କି ସବୁ ଟ୍ରାନ୍ସଫର କରିବା ପାଇଁ ଲାପଟପ୍ ଆଉ ଫୋନ୍ କିମ୍ବା ସିଷ୍ଟମ୍ ଆଉ ଫୋନ୍ର ଡାଟା ଟ୍ରାନ୍ସଫର କରିବା ପାଇଁ ବହୁତ ମାତ୍ରାରେ ୟୁଜ୍ କରାଯାଉଛି ସହଜ ହେଇଗଲାଣି ପିଲାମାନେ ଆଜିକା ଡେଟ୍ରେ ତ ସେଇଥିପାଇଁ ଆମର ଏଟାକୁ ୟୁଜ୍ କରାଗଲା ପିଲାମାନେ USB ପୋର୍ଟ। ତ ତାପରେ ପିଲାମାନେ ଆମର କ'ଣ ଆଇଲା PS/2 ପୋର୍ଟ ତ ଏଇଟା କ'ଣ କହିଲା ଦିଜ୍ ଆର୍ ଦ ମୋଷ୍ଟ ସିମ୍ପଲ୍ ଆଣ୍ଡ ଓଲ୍ଡେଷ୍ଟ ଟାଇପ୍ ଅଫ୍ ପୋଷ୍ଟ ଏଇଟା ଆମର ସିମ୍ପଲ୍ କିମ୍ବା ଓଲ୍ଡ ବହୁତ ପୁରୁଣା ପୋର୍ଟ ଆଣ୍ଡ ଷ୍ଟିଲ୍ ଆର୍ ୱାର୍କିଂ ଇନ୍ ଦ ମାର୍କେଟ୍ ୱିଥ୍ ସିଷ୍ଟମ୍ ଆମର ତଥାପି ଏବେ ମାର୍କେଟରେ କିଛିଟା ଚାଲିଛି ଦେୟାର ଆର୍ 6 ପିନ୍ ଏରା 6ଟା ପିନ୍ ବିଶିଷ୍ଟ ଲୋ ସ୍ପିଡ୍ ସିରିଏଲ୍ କନେକ୍ସନ୍ ପୋର୍ଟ ହ୍ୱିଚ୍ ଆର୍ ୟୁଜ୍ ଟୁ ମାଉସ୍ ଆଣ୍ଡ କିବୋର୍ଡ଼ ମୋଷ୍ଟଲି। PS/2 ପୋର୍ଟସରେ ଆମର ମାଉସ୍ ଆଉ ଇଏ କରାଯାଏ ତ ସେରା ସବୁ 6 ପିନ୍ ବିଶିଷ୍ଟ ଏଇଟା ରାଉଣ୍ଡ ଟାଇପ୍ର ହେଇଥାଏ ତ ପିଲାମାନେ ମୁଁ ତୁମକୁ ଦେଖେଇବି ଗୋଟେ ଗ୍ରୀନ୍ କଲର୍ର ଆଉ ଗୋଟେ ବାଇଗଣୀ କଲର୍ର ପିଲାମାନେ ଏମିତି ଥାଏ ସିଷ୍ଟମ୍ସରେ ଏଇଟା ଲୋ ସ୍ପିଡ୍ ସିରିଏଲ୍ କମ୍ୟୁନିକେସନ୍ ଆମର କରେ ଏଇଟା ଗୋଟେ ସିରିଏଲ୍ କନେକ୍ସନ୍ସ କରେ ସିରିଏଲ୍ କନେକ୍ସନ୍ ଲୋ ସ୍ପିଡ୍ର କରେ
ଆମର ଏବେ ବି ମାର୍କେଟରେ ଚାଲିଛି ବେଳେ ବେଳେ ପୁରୁଣା ସିଷ୍ଟମ୍ସ। ଇନ୍ ସିଷ୍ଟମ୍ ଫିଗର 1A16 PS ବାଇ ଟୁ ପୋର୍ଟସ୍ ଅଫ୍ ଦ କାଇଣ୍ଡ ଆର୍ ଫାଉଣ୍ଡ। ଏଇ ଦୁଇଟା ପୋର୍ଟସ୍ ଆମର ଫାଉଣ୍ଡ କରାହେଇଛି। ତାପରେ ଅଲଦୋ ଦେ ଆର୍ ଲୁକ୍ ସିମିଲାର ବଟ୍ ଦେ ଆର୍ ନଟ୍ ଇଣ୍ଟରଚେଞ୍ଜେବଲ୍। ଯେହେତୁ ଏରା ସମାନ ସମାନ ଦେଖାଯାଆନ୍ତି, କିନ୍ତୁ ମାଉସଟା ତମେ କିବୋର୍ଡ଼ ପଏଣ୍ଟରେ ଲଗେଇ ପାରିବନି, କିବୋର୍ଡ଼ଟା ମାଉସ ପଏଣ୍ଟରେ ଲଗେଇ ପାରିବନି। ମାଉସଟା ମାଉସରେ ଲାଗିବ, କିବୋର୍ଡ଼ଟା କିବୋର୍ଡ଼ରେ ଲାଗିବ। ଇଣ୍ଟରଚେଞ୍ଜେବଲ୍, ଚେଞ୍ଜ ହେଇପାରିବନି। ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଟୁ ବି ଏକ୍ସଟ୍ରିମଲି କେୟାରଫୁଲ୍ ଟୁ ଆଚାର୍ଜ ଦ କିବୋର୍ଡ଼ ଆଣ୍ଡ ମାଉସ ଟୁ ଦେୟାର ରେସ୍ପେକ୍ଟିଭ PS ବାଇ ଟୁ ପୋର୍ଟସ୍। ତ ଆମର ଯେଉଁ PS2 ବାଇ ପୋର୍ଟସ୍ ରହିଲା ସବୁ, ସେରା ତା ନିଜ ଦ୍ୱାରା ନିଜେ ଲଗାଯାଏ। ଯଦିକା ଏପଟ ସେପଟ କରିବ ପିଲାମାନେ, ସିଏ କିଛି କାମ କରିବନି। ପିଲାମାନେ କାମ କରିବନି ଯେହେତୁ, ତ ଯେଉଁଟା ଯାହା ଦ୍ୱାରା ଦରକାର ସେଇଟା ତା ଦ୍ୱାରା ହିଁ ଲଗାଯାଏ ପିଲାମାନେ। ତାପରେ ପିଲାମାନେ ଜାଣିବା ଆମର ଭିଜିଏ ମନିଟର ପୋର୍ଟ। ଆମର ଯେଉଁ ମନିଟରଟା ଲାଗେ, ଭିଜିଏ କେବୁଲ ଯେଉଁଟାକୁ କୁହନ୍ତି। ଇଟ୍ ଇଜ୍ ୟୁଜ୍ ଟୁ ଡିସପ୍ଲେ ଭିଡ଼ିଓ ଗ୍ରାଫିକ୍ସ ଆରେ ଇନ୍ ଏ ସିଷ୍ଟମ୍। ଭିଜିଏ ମିନ୍ସ ଭିଡ଼ିଓ ଗ୍ରାଫିକ୍ସ ଆରେ। ପିଲାମାନେ ତାର ମାନେ ଫୁଲ୍ ଫର୍ମଟା ମନେ ରଖିଥିବ, ଇନ୍ ଏ ସିଷ୍ଟମ୍। ଭିଜିଏର ଆମର ଏଇଟା କ'ଣ କରାଯାଏ, ଆମର ଡିସପ୍ଲେ କରିବେ ଯାହା ବି କିଛି ଭିଡ଼ିଓ ଗ୍ରାଫିକ୍ସ ଆମର ଆରେ ଯେଉଁ ସିଷ୍ଟମ୍ରେ ଡିସପ୍ଲେ କରିବେ। ଆମର ଭିଡ଼ିଓ ଗ୍ରାଫିକ୍ସ ଯାହା ବି କିଛି ସିଷ୍ଟମ୍ରେ ରହିଲା ସିଏ ଡିସପ୍ଲେ କରିବେ ପିଲାମାନେ। This port uses an analog monitor which forward signals toward display adapter। ତ ପିଲାମାନେ ଏଇଟା ଆମର ଆନାଲଗ ମନିଟର ଗୋଟେ ୟୁଜ୍ କରାଯାଏ, ଯାହାକି ଆମର ଫରୱାର୍ଡ଼ କରେ ସିଗ୍ନାଲ୍ସ ଟୁୱାର୍ଡ଼ ଦ ଡିସପ୍ଲେ ଆଡାପ୍ଟର। ଆମର ଯେଉଁ ଡିସପ୍ଲେ କରିବା ପାଇଁ ଡିସପ୍ଲେ ଆଡାପ୍ଟର ଗୁଡ଼ାକୁ ଆମର ସିଗ୍ନାଲ, ଯେଉଁ ଡିସପ୍ଲେ ସିଗ୍ନାଲ ଆମର ଫରୱାର୍ଡ଼ କରେ। ଅଲ୍ ମନିଟର୍ସ ଆଣ୍ଡ ଏଲସିଡି ଆକ୍ସେପ୍ଟ ଦିଜ୍ ସିଗ୍ନାଲ୍ସ। ଆମର ଯେଉଁ ଏଲସିଡି ରହିଲା, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ଏଲସିଡିର ଫୁଲ୍ ଫର୍ମ ରହିଲା। ଆଉ ଆମର ଯେଉଁ ସବୁ ରହିଲା ଆମର ମନିଟର୍ସ ଯାହା ବି କିଛି ରହିଲା, ଭିଜିଏ ସବୁ ଆକ୍ସେପ୍ଟ କରନ୍ତି, ଏଇ ସବୁ ସିଗ୍ନାଲ୍ସର ଆକ୍ସେପ୍ଟ କରନ୍ତି ପିଲାମାନେ। ଫିଗର 1A.17 ଭିଜିଏ ମନିଟର ପୋର୍ଟ ବଟ୍ ସମଟାଇମ୍ ଫ୍ଲାଟ୍ ଡିସପ୍ଲେ ପ୍ରିଫର ୟୁଜ୍ ଟୁ ସିଗ୍ନାଲ ଇଣ୍ଟରଫେସ୍, ଡିଜିଟାଲ ସିଗ୍ନାଲ ଇଣ୍ଟରଫେସ୍। ତ ଭିଜିଏଟା ଆମର ବହୁତ ସମୟରେ ୟୁଜ୍ କରାଯାଏ ବହୁତ ଡିସପ୍ଲେ ଦ୍ୱାରା, କିନ୍ତୁ ଆମର ପ୍ରିଫର କରେ କ'ଣ ନା ଡିଜିଟାଲ ସିଗ୍ନାଲ ଇଣ୍ଟରଫେସ୍ ପ୍ରିଫର କରେ। ଭିଜିଏ ରିଜଲ୍ୟୁସନ୍ ଟିପିକାଲି ରେଫର୍ସ ଟୁ ଦ ଅରିଜିନାଲ ରିଜଲ୍ୟୁସନ୍ସ ଅଫ୍ 640 ଇଣ୍ଟୁ 480। ପିଲାମାନେ ଆମର ତାର ଅରିଜିନାଲ ରିଜଲ୍ୟୁସନ୍ ଭିଜିଏସ୍ର କ'ଣ ରହିଲା, ଆମର 604 ଆମର 480 ପିକ୍ସେଲ୍ସ ରହୁଛି ଆଣ୍ଡ 16 କଲର୍, ଆମର 16 କଲର୍ ରହୁଛି ପିଲାମାନେ। ବଟ୍ ଇଟ୍ ଇଜ୍ ନଟ୍ ପ୍ରିଫର ଟୁ ୟୁଜ୍ ସ୍ମଲ୍ ମନିଟର ଅର୍ ଡିସପ୍ଲେ। ଏଇଟା ଆମର ପ୍ରିଫର କରାଯାଏନି କେଉଁଠି ନା ସ୍ମଲ୍ ମନିଟର୍ସରେ ୟୁଜ୍ କରିବା ପାଇଁ ଆଉ ଡିସପ୍ଲେରେ ୟୁଜ୍ କରିବା ପାଇଁ ପିଲାମାନେ। ଏତିକି ଥିଲା ପିଲାମାନେ ଆମର ସବୁ କମ୍ୟୁନିକେସନ୍ ସ୍ପୋର୍ଟ। ଆଶା କରୁଛି ତୁମେ ଏଇଟା ବୁଝିପାରିଥିବ। ଦେନ୍ ଆମେ ଏଇଠି ପିକ୍ଚର ଗୋଟେ ଦେଖିବା। ଏଭ୍ରିଥିଙ୍ଗ ଆମର ଯେଉଁ ରହିଲି ଏଲପିସି ଆମର ଯେଉଁ 480G4 ରିୟରର ଭ୍ୟୁ, ଆମର ଯେଉଁ ମଦର ବୋର୍ଡ଼ର ସିଷ୍ଟମ୍ସର ପଛ ଆଡ଼େ ଯେଉଁ ପୋର୍ଟସଟା ଲାଗୁଛି ତାର ଗୋଟେ ଆକ୍ଚୁଆଲି ଭ୍ୟୁ ପିଲାମାନେ। ଆମର ତାର ମଡେଲ ନା ଯଦି ଦେଖିବ, ଏଇଟା LPC 480G4 ରିୟର ଭ୍ୟୁ ଆମର ଯାହା ବି କିଛି ରହିବ ମଡେଲ ନା। ତ ପିଲାମାନେ ଫାଷ୍ଟ ଆମର ରହିଲା କ'ଣ, ତ ଏଇ ପୋର୍ଟଟା ଯଦିକା ଦେଖୁଥିବ ଲମ୍ବା ଲମ୍ବା ପିନ୍ ବାଲା DVI-DB ଭିଡ଼ିଓ ଆଉଟପୁଟ୍। ତ ଏଇଟା ପିଲାମାନେ ଭିଡ଼ିଓ ଆଉଟପୁଟ୍ ଯଦି ପ୍ରୋଜେକ୍ଟର କିମ୍ବା କିଛି ବି ଅଲଗା ଡିସପ୍ଲେରେ ତୁମେ ଚଲେଇବାକୁ ଚାହୁଁଛ, ଏଇଟା ଭିଡ଼ିଓ ଆଉଟପୁଟ୍ DVI-D ଭିଡ଼ିଓ ଆଉଟପୁଟ୍ ପୋର୍ଟ ଏଟାକୁ କହିପାରିବା। ତ ପିଲାମାନେ ତାପରେ ପିଲାମାନେ ଦେଖିବ ଯଦିକା ଅଡ଼ିଓ ଲାଇନ୍ ଆଉଟ୍ ଜ୍ୟାକ୍। ତ ପିଲାମାନେ ଏଇଠି ତୁମେ ଇୟରଫୋନ୍ ଦେଇପାରିବ ପିଲାମାନେ, ଇୟରଫୋନ୍ ତୁମେ ଲଗେଇ ପାରିବ ପିଲାମାନେ। ତ ଏଥିରେ ପିଲାମାନେ କିଛି ପ୍ରୋବ୍ଲେମ୍ ନାହିଁ। ତ ପିଲାମାନେ ଏଇଟା ତୁମେ ଅଡ଼ିଓ ଲାଇନ୍ ଆଉଟ୍, ତ ଅଡ଼ିଓ ଏଇଟାରେ ଆଉଟପୁଟ୍ ଅଡ଼ିଓଟା ଆମର ଆସେ ହୋମ୍ ଥିଏଟର ଅଡ଼ିଓ ଲଗେଇବ କିମ୍ବା ଗୀତ ବଜାଇ ପାରିବ। ତ ପିଲାମାନେ ଏଇଟା ଆମର କ'ଣ କହିଲା, DC ପାୱାର ଇନପୁଟ୍ ଜ୍ୟାକ୍। ଆମର ଏଇଠି ପାୱାରଟା ଡାଇରେକ୍ଟ କରେଣ୍ଟ ଆମର ଏଠି ଇନପୁଟ୍ ହୁଏ ପିଲାମାନେ। ଆଗରୁ ଏଇସବୁ ପୋର୍ଟ ପୁରୁଣା କାଳିଆ ପିଲାମାନେ, ଆଜିକାଲି ସବୁ ମେନ୍ କେବୁଲଟା ଅଲଗା ଟାଇପ୍ର ଆସୁଛି, ଗୋଟେ ହୋଲ୍ ଟାଇପ୍ର ହେଇକି 3ଟା ପିନ୍ ଲାଗିଥିବ। ତ ଏଇଟା DC ପାୱାର ଇନପୁଟ୍ ଜ୍ୟାକ୍। ଏଇଟା ପୁରୁଣା ଯେହେତୁ ମୁଁ ତୁମକୁ ପୁରୁଣାଟା ଦେଖାଉଛି। ତାପରେ ଏଇଟା ଆମର ରହିଲା ଭିଜିଏ କେବୁଲଟା। ତ ଆନାଲଗ ଭିଜିଏ ଆଉଟପୁଟ୍ ଆମର ରୁହେ HD15 କନେକ୍ଟର। ଆମର ଏଠି 15ଟା ପିନ୍ ସମଥିଙ୍ଗ ଥାନ୍ତି ବୋଧେ, ଉପରେ 5, ଆମର ତଳେ 5, ମଝିରେ 5। ତ 15ଟା ପିନ୍ ବିଶିଷ୍ଟ ଆମର HD15 କନେକ୍ଟର, ସେଥିପାଇଁ କୁହାହେଲା ଆନାଲଗ ଭିଜିଏ। ତ ଏଇଠି ଆମର ମନିଟର ଫନିଟର ଲାଗେ ପିଲାମାନେ। ଓପରଟା ପିଲାମାନେ ଯଦିକା ଦେଖିବ RS232 କମ୍ ଟୁ ପୋର୍ଟ ପିଲାମାନେ, ଏଇଟା ଆମର RS232 କମ୍ ପୋର୍ଟ ଗୋଟେ କୁହାଯାଏ ପିଲାମାନେ। ଏଇଟା ଆମର କମ୍ 1 ପୋର୍ଟ। ତ ପିଲାମାନେ କମ୍ 2 ପୋର୍ଟ ଆମର ସେଟା, ଆମର ଦୁଇଟା କମ୍ର ପୋର୍ଟ ରହିଛି କମ୍ୟୁନିକେସନ୍ସ ପାଇଁ ପିଲାମାନେ। କମ୍ୟୁନିକେସନ୍ସ ମିନ୍ସ ଆମର ଯେଉଁ ଲାଗିବ ପ୍ରିଣ୍ଟର କିମ୍ବା ସ୍କାନର୍ସ ଲାଗିବ, ଯେଉଁ କହିଲେ କମ୍ୟୁନିକେସନ୍ସ ଆମର ପ୍ୟାରାଲାଲି ଚାଲିବ। ତ ସେଇଥିପାଇଁ ଆମର ୟୁଜ୍ କରାଯାଏ। ତ ଏଇଟା ଦେଖ PS/2 ପୋର୍ଟ ଫର, ଏଇଟା ମାଉସ୍ ପାଇଁ ଗ୍ରୀନ୍ କଲର୍ଟା ମୁଁ କହିଥିଲି, ବାଇଗଣୀ କଲର୍ଟା ଆମର କିବୋର୍ଡ଼ ପାଇଁ। ତ ବାଇଗଣୀ ଗ୍ରୀନ୍, ତ ପିଲାମାନେ ଏଟାକୁ ଯଦି ତୁମେ ବାଇଗଣୀଟାରେ ମାଉସ୍ ଲଗେଇଦେବ ଦେନ୍ କାମ କରିବନି, ଯଦି ଗ୍ରୀନଟାରେ କିବୋର୍ଡ଼ ଲଗେଇଦେବ କାମ
କରିବନି। ଯୋଉଟା ଯାହା ପାଇଁ ହେଇଛି ସେଠି ସେଇଆ ଲଗେଇଲେ ହିଁ ପିଲାମାନେ କାମ କରିବ। 2 ଇଣ୍ଟୁ ୟୁଏସବି 2.0 ପୋର୍ଟ୍ସ ଆମର ଦିଟା ରହିଛି ୟୁଏସବି ପୋର୍ଟ୍ସ ରହୁଛି। ପିଲାମାନେ ଆଜିକା ଡେଟ୍‌ରେ ସିପିୟୁରେ ନୂଆ ସିପିୟୁରେ ଆଗ ଆଡ଼େ ଦିଟା ପଳେଇ ଯାଉଛି ୟୁଏସବି ପୋର୍ଟ, ପଛ ଆଡ଼େ ଏମିତି 3 4ଟା 5ଟା ଖଣ୍ଡେ ଅଧିକା ପଳେଇ ଯାଉଛି। କାରଣ ୟୁଏସବିରେ ପ୍ରାୟତଃ ପିଲାମାନେ ଲାଗିଲାଣି ଆଉ ଏସବୁ ୟୁଜ୍ ହଉନି ଆମର ଯୋଉ ମାଉସ୍ ହେରିକାଙ୍କ ପାଇଁ। ତ ୟୁଏସବି ଆମର ଏଇଟା 2.0 ର ଭର୍ଜନର ୟୁଏସବି 2.0 ସ୍ପିଡ୍‌ରେ ସେ ଡାଟା ଟ୍ରାନ୍ସମିଶନ କରିପାରିବ ପିଲାମାନେ। ତାପରେ ପିଲାମାନେ ଉପରଟା ଯଦି ଦେଖିବ, ଉପରଟା ପିଲାମାନେ RJ45 ଆମର ଇଥରନେଟ୍ ପୋର୍ଟଟା ରହୁଛି RJ45। ଏଇଠି ଆମେ ଇଥରନେଟ୍ କେବୁଲ ଲଗେଇକି ଇଣ୍ଟରନେଟ୍ କନେକ୍ସନ ସିଷ୍ଟମକୁ ଦେଇପାରିବା। ଏତିକି କରି ପିଲାମାନେ ଏତିକି ପୋର୍ଟ ରହିଛି। ଆହୁରି ପୋର୍ଟ ପିଲାମାନେ ଆମର ଛାଡ଼ିଦେଲେ RJ41 RJ11 ପୋର୍ଟ। ତ ଏଭ୍ରିଥିଙ୍ଗ ପିଲାମାନେ ଆମେ ଜାଣିଲେ। ପିଲାମାନେ ଏରା ତମେ ସବୁ ନେଟ୍‌ରେ ମାରିକି ଦେଖିଦବ। ମୁଁ ଏଠି ଯଦି ଦେଇଥାନ୍ତି ଏଠି ବହୁତ ଟାଇମ୍ ଏଇନା ୱେଷ୍ଟ ହେଇଥାନ୍ତା ପିଲାମାନେ, ବହୁତ ଡକୁମେଣ୍ଟେସନ ବଡ଼ ହେଇଥାନ୍ତା, ଭିଡ଼ିଓ ବି ଏକରେ ବଡ଼ ହେଇଗଲାଣି, ତ ଭିଡ଼ିଓ ବି ତମକୁ ବୋର୍ ଲାଗିଥାନ୍ତା କ୍ଲାସ୍‌ଟା। ତ ସେଥିପାଇଁ ମୁଁ ଦେଲିନି, ଏକାଥରେ ଦେଖେଇଦେଲି ପିଲାମାନେ। ଆଉ ଯାହା ବି କିଛି ବାକି ପୋର୍ଟ୍ସ ଦେଖେଇ ପାରିଲିନି, ତମେ ନେଟ୍‌ରେ ମାରିକି ତମେ ଦେଖିପାରିବ। ପିଲାମାନେ ଏଇଟା ଆମର ଥିଲା କମ୍ୟୁନିକେସନ୍ସ ବୋସ୍ ଆଉ କମ୍ୟୁନିକେସନ୍ସ ପୋର୍ଟ୍ସ ସବୁ ଉପରେ ଡିଟେଲ୍‌ଡ ଏକ୍ସପ୍ଲାନେସନ୍। ତ ଯଦିକା ଭିଡ଼ିଓଟି ପୁରା ଦେଖିଲ, ଭିଡ଼ିଓଟି ତମକୁ ଭଲ ଲାଗିଲା, ଦେନ୍ ଭିଡ଼ିଓଟି ତମେ ଲାଇକ୍ କର, ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଆଉ ପିଲାମାନେ ଯଦିକା ଭିଡ଼ିଓଟି ଦେଖିଲ, ଯଦିକା ଭିଡ଼ିଓଟି ଭଲ ମାନେ ବୁଝି ହେଲାନି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କର, ଆମେ ତାର ଡେଫିନେଟଲି ରିପ୍ଲାଏ ଦେବୁ। ନହେଲେ ନାହିଁ ଆମ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଆମ ଗ୍ରୁପ୍‌ରେ ଜଏନ୍ ହେଇକି ଆମ ସହିତ ପର୍ସନାଲି କନେକ୍ଟେଡ୍ ହେଇକି ଡାଉଟ୍ ପଚାରି ପାରିବ ପିଲାମାନେ। 24/7 ଆୱାର ଆମେ ଆଭେଲେବୁଲ୍ ଅଛୁ ତମକୁ ରିପ୍ଲାଏ ଦେବା ପାଇଁ ପିଲାମାନେ, ତମର ହେଲ୍ପ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ ପିଲାମାନେ, ନା କି ଆମର ପଇସା କିଛି ପେଡ୍ ସିଷ୍ଟମ ରହିଛି ଇଏ ସିଏ। ଆମର ଫ୍ରି ଅଫ୍ କଷ୍ଟରେ ଏଭ୍ରିଥିଙ୍ଗ ପିଲାମାନେ ଚାଲିଛି। ତ ଟେନସନ୍ ନେବାର ନାହିଁ। ତ ଯୋଉ ବି ପିଲାମାନେ ଆର ଡକୁମେଣ୍ଟେସନ୍ PDF ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ନୋଟ୍, ତଳେ ଡେସ୍କ୍ରିପସନରେ ଆମ ଚ୍ୟାନେଲର ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ସେଇଠୁ ତମେ ଯାଇକି ସିମ୍ପଲି ତମେ ଡାଉନଲୋଡ୍ ହେଇଯିବ। ଏଇ କ୍ଲାସ୍ ସଇଲା, ଏବେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ପିଲାମାନେ ମୁଁ ଏଇ ଡକୁମେଣ୍ଟେସନଟା ଅପଲୋଡ଼ କରିଦେବି। ତ ଟେଲିଗ୍ରାମ ଚ୍ୟାନେଲର ଟେନସନ୍ ନେବାର ନାହିଁ ପିଲାମାନେ। ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲ ଥରେ ଭିଜିଟ୍ କରିକି ଆସ। ପିଲାମାନେ ଜଏନ୍ କର, ଭିଜିଟ୍ କରୁଛ, ଡାଉନଲୋଡ୍ କରୁଛ, ପଳଉଛ ପିଲାମାନେ ଫ୍ରି ଅଫ୍ କଷ୍ଟରେ। ତ ପିଲାମାନେ ଡାଉନଲୋଡ୍ କରୁଛ ଯାହାତୁ ପିଲାମାନେ ଜଏନ୍ କର, ଯେହେତୁ ଆଗେ ତମେ ନୋଟିଫିକେସନ୍ ଏଭ୍ରିଥିଙ୍ଗ ପାଇପାରିବ। ତ ଆଶା କରୁଛି ଭିଡ଼ିଓଟି ତମକୁ ଭଲ ଲାଗିଛି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍‌ରେ ଆମେ କିଛି ସେକେଣ୍ଡାରୀ ମେମୋରି କି ଅଲଗା କିଛି ପଢ଼ିବା। ତ ସେଥିପାଇଁ ରହୁଛି। ସେତେ ପର୍ଯ୍ୟନ୍ତ ଆମର ନେକ୍ସଟ କ୍ଲାସ୍‌ରେ ଦେଖା ହେବ ପିଲାମାନେ।